येयं प्रेते विचिकित्सा मनुष्ये अस्तीत्येकेनायमस्तीति चैके एतद्विद्यामनुशिष्टस्त्वयाहं वराणामेष वरस्तृतीयः। येयं प्रेते विचिकित्सा मनुष्ये अस्तीत्येकेनायमस्तीति चैके एतद्विद्यामनुशिष्टस्त्वयाहं वराणामेष वरस्तृतीयः। वराणामेष वरस्तृतीयः। ତ ଏବେ ନଚିକେତା କହୁଛନ୍ତି ବରାଣାମ ଏଷ ବରସ୍ତୃତୀୟ, ଯେ ହେ ଯମରାଜା, ମୁଁ ବର୍ତ୍ତମାନ ମୋର ତୃତୀୟ ବରରେ ଆପଣଙ୍କୁ ଏଇଆ ମାଗୁଛି। କ'ଣ ମାଗୁଛି? ଏତଦ୍ ବିଦ୍ୟାମ୍ ଅନୁଶିଷ୍ଟସ୍ତ୍ୱୟା ଅହମ୍, ମୋତେ ଆପଣ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି, ମୋର ଏଇଟା ପ୍ରଶ୍ନ, ମୁଁ ବ୍ରହ୍ମବିଦ୍ୟା ଜାଣିବା ପାଇଁ ଚାହୁଁଛି। ଏବଂ ଏଇଟା କେମିତି ମୁଁ ଜାଣିବି? ତ୍ୱୟା ଅହମ୍ ଅନୁଶିଷ୍ଟ, ଯେ ଆପଣ ମୋତେ ଶିଖେଇବେ। ଅର୍ଜୁନ ଯେମିତି କହିଲେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍, ମୁଁ ଆପଣଙ୍କ ଶିଷ୍ୟ ହେଲି, ଆପଣ ମୋତେ ଏବେ ମାର୍ଗଦର୍ଶନ କରନ୍ତୁ। ଏବେ ନଚିକେତା କହୁଛନ୍ତି ମୁଁ ଏବେ ଆପଣଙ୍କର ଶିଷ୍ୟ ହେଲି, ଆପଣଙ୍କୁ ଗୁରୁ ରୂପରେ ବରଣ କଲି, ଅନୁଶିଷ୍ଟ, ଆଉ ମୋତେ ଆପଣ ଏଇ ଜ୍ଞାନ ପ୍ରଦାନ କରନ୍ତୁ। ତ ଏଇଟା ଶୁଣିଲେ ଲାଗିବ ଯେ ଯମରାଜା ବହୁତ ଖୁସି ହେଇଯାଇଥିବେ ଶୁଣିକି, ଯେ ବ୍ରହ୍ମବିଦ୍ୟାର ଜଣେ ଅଧିକାରୀ, ଜଣେ ଶିଷ୍ୟ ମିଳିଗଲେ ଯିଏକି ବ୍ରହ୍ମବିଦ୍ୟା ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଯମରାଜା ବ୍ରହ୍ମବିଦ୍ୟାରେ ପାରଙ୍ଗମ ଥିଲେ, ବ୍ରହ୍ମବିଦ୍ୟାର ସିଏ ଗୁରୁ ଥିଲେ, ଆଚାର୍ଯ୍ୟ ଥିଲେ। ତେଣୁ ଆମକୁ ଏଇଟା ଶୁଣିଲା ପରେ ଲାଗେ ଯେ ଯମରାଜା ସାଙ୍ଗେ ସାଙ୍ଗେ ବ୍ରହ୍ମବିଦ୍ୟା ଦେବା ଆରମ୍ଭ କରିଦେଇଥିବେ। ଏମିତି ଜଣେ ମିଳିଗଲେ ଭଲ ଇଏ। ଯେମିତି ଆମକୁ କେହି ପଚାରିଲେ ବସ୍ ଟ୍ରେନ୍ରେ ଆମେ ସାଙ୍ଗେ ସାଙ୍ଗେ ଘଳ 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 ଆରମ୍ଭ କରିଦେବୁ, ବା ଆପଣମାନେ କେହି ଯଦି ଯାଉଥିବେ କି ପଚାରିଦେଲେ ଆରମ୍ଭ କରିଦିଅନ୍ତି। କିନ୍ତୁ ଯମରାଜା ଏମିତି କରିନାହାନ୍ତି। ଯମରାଜା ବହୁତ ପରୀକ୍ଷା କଲେ ଯେ ବାସ୍ତବରେ ଇଏ ଅଧିକାରୀ କି ନୁହନ୍ତି। ଫ୍ୟାନ୍ ଦେଲାବେଳେ ସବୁ ଫ୍ୟାନ୍ ଗୁଡ଼ା ଆକାଶରେ ଦେଇକରି ଇଏ କରିବା, କିଏ ଆସିନାହାନ୍ତି କହିଲେ ମଝିରେ କିଏ ଆସିଲେ ଇଏ। ଯମରାଜା ସେମିତି କରିନାହାନ୍ତି। ଯମରାଜା ଦେଖିଲେ, ପରୀକ୍ଷା କରିବା ପାଇଁ ଚାହିଁଲେ ଯେ ବାସ୍ତବରେ ଯେଉଁ ବ୍ରହ୍ମବିଦ୍ୟା ଜାଣିବା ପାଇଁ ଚାହୁଁଛନ୍ତି କିଏ, ନଚିକେତା, ସେ ବ୍ରହ୍ମବିଦ୍ୟାର ଅଧିକାରୀ ହେଇଛନ୍ତି ନା ନାହିଁ। ଏବଂ ଯମରାଜାଙ୍କୁ ଯଦିଓ ଜଣା ଅଛି ଯେ ସେ ଅଧିକାରୀ ବୋଲିକି, କିନ୍ତୁ ସମସ୍ତଙ୍କୁ ବି ଜାଣିବା ଦରକାର। ଶ୍ରୁତିମାତା ଇଏ ଯେଉଁ ଯମରାଜା ଏବଂ ନଚିକେତାଙ୍କର ସମ୍ବାଦ ମାଧ୍ୟମରେ ଆମ ସମସ୍ତଙ୍କୁ ବ୍ରହ୍ମବିଦ୍ୟାର ଯେଉଁମାନେ ଶିଷ୍ୟ, ବ୍ରହ୍ମବିଦ୍ୟାର ଯେଉଁମାନେ ଛାତ୍ରଛାତ୍ରୀ, ଆମ ସମସ୍ତଙ୍କୁ ଏ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ଅଧିକାରୀ ହେଇ ଯଦି ଏ ବିଦ୍ୟାକୁ ଗ୍ରହଣ କରିବା ତାହେଲେ ଯାଇକି ପ୍ରକୃତରେ ଆମେ ଲାଭବାନ ହେଇପାରିବା। ବହୁତ ସମୟରେ ଦେଖାଯାଏ ଯେ ଆମେ ଅଧିକାରୀ ନୁହଁ, ତେଣୁ ଲାଭ ମିଳେ ନାହିଁ। ବିଦ୍ୟାରେ କୌଣସି କମି ନାହିଁ, ବିଦ୍ୟା ଠିକ୍ ଅଛି, ବା ଗୁରୁଙ୍କର ପାଖରେ କିଛି ଅଭାବ ନାହିଁ। ଅଭାବ ଯଦି ଅଛି କାହା ପାଖରେ? ମୋର, ମୁଁ ଅଧିକାରୀ ହେଇନାହିଁ। ଯେକୌଣସି କ୍ଷେତ୍ରରେ ଆପଣ ଅଧିକାରୀ ନୁହନ୍ତି ଏବଂ ସେଇଟା ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫଳ ସଫଳ ହୋଇପାରିବେନି। ସଫଳତା ପାଇବା ପାଇଁ ହେଲେ ଅଧିକାରୀ ହେବା ଏକାନ୍ତ ଆବଶ୍ୟକ। ତେଣୁ ଏଠି ଯମରାଜା ବହୁତ ପରୀକ୍ଷା ନିରୀକ୍ଷା କଲା ପରେ ତାପରେ ନଚିକେତାଙ୍କୁ ଏ ବ୍ରହ୍ମବିଦ୍ୟା ପ୍ରଦାନ କରିଛନ୍ତି। ତ ନଚିକେତାଙ୍କର ପ୍ରଶ୍ନ କ'ଣ ଯେ ବ୍ରହ୍ମବିଦ୍ୟା ଏତଦ୍ ବିଦ୍ୟାମ୍, ମୁଁ ଏହା ଜାଣିବା ପାଇଁ ଚାହୁଁଛି। କ'ଣ ତାଙ୍କର ପ୍ରଶ୍ନ କହୁଛନ୍ତି? ୟେୟଂ ପ୍ରେତେ ବିଚିକିତ୍ସା ମନୁଷ୍ୟେ ଅସ୍ତିତି ଏକେ ନ ଅୟମ୍ ଅସ୍ତି ଇତି ଚ ଏକେ। ୟ ଇୟಂ ପ୍ରେତେ, ଏଇଆ ଆମେ ବିଚିକିତ୍ସା, ବିଚିକିତ୍ସା ଅର୍ଥ ସଂଶୟ, ମାନେ ପ୍ରଶ୍ନ, ଜାଣିବାର ଇଚ୍ଛା। ଏଇଆ ପ୍ରଶ୍ନ ସବୁବେଳେ ରହିଆସିଛି। କ'ଣ ପ୍ରଶ୍ନ ଯେ ଅୟମ୍ ପ୍ରେତେ, ଏ ଯେଉଁ ଆତ୍ମା ଜଣେ ମନୁଷ୍ୟ, ପ୍ରେତେ, ପ୍ରେତ ମାନେ ଚାଲିଗଲା ପରେ, ମରିଗଲା ପରେ, କେହି କେହି କୁହନ୍ତି ଅସ୍ତି ଇତି, କେହି କେହି କୁହନ୍ତି କିଛି ରୁହେ ହେଲା, ଆଉ କେହି କେହି କୁହନ୍ତି ନ ଅୟମ୍ ଅସ୍ତି, କିଛି ରୁହେ ନାହିଁ। ଏଇ ଯେଉଁ ପ୍ରଶ୍ନ ଯେ କିଛି ରୁହେ ଆଉ କିଛି ରୁହେ ନାହିଁ, ଏଥିରେ ବହୁତ ମତ। ଗୋଟେ ଗ୍ରୁପ୍ କୁହନ୍ତି ଯେଉଁମାନେ ଯେ ମରିଗଲା ପରେ ମଧ୍ୟ ଅସ୍ତିତ୍ୱ କିଛି ରହେ। ଆଉ କେହି କେଉଁ କୁହନ୍ତି ନା, କିଛି ଅସ୍ତିତ୍ୱ ରହେ ନାହିଁ। ଚାର୍ବାକୀଏ କ'ଣ କହୁଛନ୍ତି? ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ। ଦେହ ସହିତ ତାର ସମ୍ପର୍କ ଥିଲା, ଦେହ ପରେ ସବୁ ସରିଗଲା, ଦେହ ଗଲା, ସବୁ ଗଲା। କିନ୍ତୁ କେହି କେହି କୁହନ୍ତି ନା, ଦେହ ତ୍ୟାଗ କରିକି ଜୀବ ଯାତ୍ରା କରେ ନେକି। ତ ଏଇ ଦୁଇଟା ମତ ସବୁବେଳେ ସମାଜରେ ଲୋକମାନଙ୍କ ଭିତରେ ଦେଖିବାକୁ ପଡ଼େ। ମ୍ୟାକ୍ସିମମ୍ ଲୋକଙ୍କର ଯେଉଁମାନେ ନାସ୍ତିକବାଦୀ, ସେମାନେ କ'ଣ ପୁନର୍ଜନ୍ମ କହୁଛନ୍ତି, କିଛି ପୁନର୍ଜନ୍ମ ପରଜନ୍ମ କିଛି ନାହିଁ ହେଲା, କେବଳ ସମ୍ପର୍କ କାହା ସହିତ? ଏଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏତିକି ମାତ୍ର ଯାତ୍ରା। ଏ ଯାତ୍ରା ସରିଗଲା। ତେଣୁ ଯଦି ଯାତ୍ରା ଏତିକି, ତାହେଲେ କ'ଣ କରିବା? ଜୀବନର ଲକ୍ଷ୍ୟ କ'ଣ ହେବା ଉଚିତ? ୟାବତ୍ ଜୀବେତ୍ ସୁଖମ୍ ଜୀବେତ୍ ଋଣମ୍ କୃତ୍ୱା ଘୃତମ୍ ପିବେତ୍। ଯଦି ଏଇଆ ହିଁ ସବୁ କିଛି ହେଲା, ତାହେଲେ କିଛି ନାହିଁ, ଆଗକୁ ନାହିଁ, ପଛକୁ ନାହିଁ, ତାହେଲେ ସୁଖରେ ତ ଆମେ ରହିବା ପାଇଁ ଚାହୁଁଛୁ। ପୂର୍ବ ସହିତ ତାର କିଛି ସମ୍ପର୍କ ନାହିଁ, ପର ସହିତ କିଛି ସମ୍ପର୍କ ନାହିଁ। ଆପଣ ପାପ କଲେ ନର୍କକୁ ଯିବେ, କିଛି ସେଗୁଡ଼ାକ ମିଛ କଥା। ତାହେଲେ ସତ କ'ଣ? ଯେତେ ଦିନ ଆମେ ବଞ୍ଚିଛୁ ସୁଖରେ ରହିବା। ହେଲେ ଆଜ୍ଞା, ସୁଖରେ କେମିତି ରହିବା? ଆମ ପାଖରେ ତ ମାଲ ନାହିଁ। ଚିନ୍ତା କରନି, ବ୍ୟାଙ୍କ ଦେବ ମାଲ, ବ୍ୟାଙ୍କ ଦେବ, ସେଟା ପାଇଁ ଚିନ୍ତା କରନ୍ତୁନି। ଋଣମ୍ କୃତ୍ୱା ଘୃତମ୍ ପିବେତ୍। ଘୃତ ମାନେ ଏନ୍ଜୟ କରିବା। ଆପଣ ଲୋନ୍ ନେଇ ଆସନ୍ତୁ, ଋଣ ଆଣନ୍ତୁ, ତାପରେ ମରିଗଲା ପରେ ତ ଗଲା, ଆଉ କେହି ସୁଝିବା ବାଲା ଦରକାର ନାହିଁ। ଆଉ ଏୟା କେହି କେହି ମତ ଯେ କିଛି ଅସ୍ତିତ୍ୱ ରହେ ନାହିଁ। ଆଉ ଗୋଟେ ମେଜରିଟି ମତ ଯେ ନା ନା, ଏ ଦେହ ସହିତ ଜୀବ ଗୋଟେ ବାସ କରୁଛି। ଆମେ ଖାଲି ଦେହ ନୁହଁ, ଆମେ କିଏ? ଦେହି, ଦେହରେ ବାସ କରୁଥିବା ଜୀବ। ସେ ଜୀବ କ'ଣ କରେ? ଏ ଶରୀର ଛାଡ଼େ, ପୁଣି ଆଉ ଗୋଟେ ଶରୀର ଧାରଣ କରେ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟାତି ନବାନି ଦେହୀ। ଯେମିତି ଆମେ ବସ୍ତ୍ର ପରିବର୍ତ୍ତନ କରୁ, ସେଇଭଳି ଏ ଜୀବ, ଦେହି, ଦେହରେ ବାସ କରୁଥିବା ଜୀବ ଗୋଟେ ଶରୀର ତ୍ୟାଗ କରେ, ପୁଣି ଗୋଟେ ଶରୀର ଧାରଣ କରେ। ମାନେ ଏ ଶରୀର ଆମେ ଧାରଣ କରିବା ପୂର୍ବରୁ ମଧ୍ୟ ଆମର ଅସ୍ତିତ୍ୱ ଥିଲା, ମୁଁ ଅଲଗା କେଉଁ ଶରୀରରେ ଥିଲି, ପୁଣି ସେ ଶରୀର ଛାଡ଼ି ଏ ଶରୀର ଧାରଣ କଲି, ପୁଣି ଏ ଶରୀର ଛାଡ଼ିବି, ପୁଣି ଆଉ ଗୋଟେ କ'ଣ ଶରୀର ଧାରଣ କରିବି। ଏବଂ ଏ ଶରୀର ଧାରଣ କରିବା ପଛରେ କାରଣ କ'ଣ? କେଉଁ ଅନୁସାରେ, କେଉଁ ସିଦ୍ଧାନ୍ତ ଅନୁସାରେ ମୋତେ ଶରୀର ମିଳିବ? ଯେମିତି ମୋର ବାସନା ସେଇ ଅନୁସାରେ। ଯେମିତି ଯେଉଁ ଅକେଜନ୍ ପାଇଁ ଆମେ ଯେମିତି ବସ୍ତ୍ର ଧାରଣ କରୁ, ଯଦି ବାହାଘର ଭୋଜିକୁ ଯିବା ତା ପାଇଁ ଅଲଗା ଡ୍ରେସ୍, ଯଦି ଆମେ ମର୍ଣ୍ଣିଂ ୱାକ୍ରେ ଯିବା ତା ପାଇଁ ଅଲଗା ଡ୍ରେସ୍, ଆଉ ଯଦି ଆମେ କାମ କରିବା ପାଇଁ ଯିବା, ଯେଉଁମାନେ ଗ୍ୟାରେଜରେ କାମ କରନ୍ତି, ଯେଉଁମାନେ ଚୂନ ମାରନ୍ତି, ସେମାନେ ଦେଖିବେ ଆସିବେ। ଦେଇକି ସେ ଡ୍ରେସ୍ଟା ବଦଳେଇ ଦେଇକିରି ତାଙ୍କୁ ଚୁନ ମାରା ଡ୍ରେସ୍, ସେ ଏକଦମ ବଢ଼ିଆ ଡ୍ରେସ୍ଟା ପିନ୍ଧିକି ଯଦି ଚଢ଼ିଯିବେ, ତାପର ଦିନକୁ ସେଟା ପୁରା ଇଏ ନଷ୍ଟ ହେଇଯିବ, ନୁହେଁ କି? କ'ଣ ଉଦ୍ଦେଶ୍ୟ ଆମର? ଜୀବର ବାସନା ଅନୁସାରେ, କାମନା ବାସନା ଅନୁସାରେ ସେ ଶରୀର ଧାରଣ କରେ। ଏଇଟା ଲଜିକାଲ ଲାଗେ। ତ ତାହେଲେ ନଚିକେତାଙ୍କର ପ୍ରଶ୍ନ କ'ଣ? ନଚିକେତା କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ଦୁଇଟା ଭିତରୁ କେଉଁଟା ଠିକ୍, ଯେ ରୁହେ କି ନାହିଁ, ରୁହେ ନା ରୁହେ ନାହିଁ? ନା, ନଚିକେତାଙ୍କର ଏଇଟା ପ୍ରଶ୍ନ ନୁହେଁ। ନଚିକେତାଙ୍କର ଏଇଟା ପ୍ରଶ୍ନ ନୁହେଁ। ମନ୍ତ୍ରରୁ ଦେଖିଲେ ଏଇଟା ଲାଗୁଛି ପ୍ରଶ୍ନ ଏଇଭଳିଆ, କିନ୍ତୁ ବାସ୍ତବରେ ଏଇଟା ପ୍ରଶ୍ନ ନୁହେଁ। କାହିଁକି? କାହିଁକି ନା ନଚିକେତାଙ୍କର ଏଥିରେ ସଂଶୟ ନାହିଁ ଯେ ଜୀବର ଅସ୍ତିତ୍ୱ ନାହିଁ ବୋଲି। ସେ ସ୍ୱର୍ଗ ଲୋକ କଥା ନିଜେ କହିଛନ୍ତି ଯେ ଯଦି ଆମେ ଏଇଭଳି ଭାବରେ ଇଏ କରିବା, ତାହେଲେ ସ୍ୱର୍ଗଲୋକ ପ୍ରାପ୍ତି ହେବ। ଯେତେବେଳେ ସ୍ୱର୍ଗଲୋକ ପ୍ରାପ୍ତି କଥା କହୁଛନ୍ତି, ତାହେଲେ ନଚିକେତା କେବେ ଏଇଟା ଭିତରେ ପ୍ରଶ୍ନ ପଚାରି ନଥିବେ ଯେ ଜୀବର ଅସ୍ତିତ୍ୱ ରହେ କି ନାହିଁ। ହେଲା, ତେଣୁ ପ୍ରଶ୍ନ ସେଇଆ ନୁହେଁ। ପ୍ରଶ୍ନ ହେଉଛି, ତେଣୁ ଆଗକୁ ଭଗବାନ ଶଙ୍କରାଚାର୍ଯ୍ୟ ତାର ଇଏ କହୁଛନ୍ତି ଯେ ଏଇ ଯେଉଁ ପ୍ରେତେ ଶବ୍ଦର ଅର୍ଥ କ'ଣ? ପ୍ରେତେ ମାନେ ମୃତ୍ୟୁ ପରେ। ଏଠି କୁହାହେଉଛି, ଶରୀର ଇନ୍ଦ୍ରିୟ ମନ ବୁଦ୍ଧି ବ୍ୟତିରିକ୍ତ ଦେହାନ୍ତର ସମ୍ବନ୍ଧୀ ଆତ୍ମା ଇତି ଏକେ। ଏଇଟା ନଚିକେତାଙ୍କର ପ୍ରଶ୍ନ ଯେ ଏ ଜୀବତ୍ୱକୁ ତ୍ୟାଗ କରି, ଉପାଧି ରହିତ ହେଇ, ଶରୀର ଇନ୍ଦ୍ରିୟ ମନ ବୁଦ୍ଧି ଉପାଧି ରହିତ ହେଇ ଆତ୍ମାର ସ୍ଥିତି କ'ଣ ସମ୍ଭବ? ଜୀବ ଦୃଷ୍ଟିରୁ ଯଦି ବିଚାର କରିବା, କ'ଣ ଜୀବ ମାନେ ଏ ଉପାଧି ସହିତ ସବୁବେଳେ ରହିବ। ସେଥିପାଇଁ କହି ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ଶରୀର, ସ୍ଥୂଳ ଶରୀର ସିନା ଛାଡ଼ିଦେଲା, କିନ୍ତୁ ସୂକ୍ଷ୍ମ ଶରୀର ସବୁବେଳେ ଅଛି ନା ନାହିଁ ସାଙ୍ଗେ? ଜୀବର ଯେତେବେଳେ ବି ଅସ୍ତିତ୍ୱକୁ ଆମେ ସ୍ୱୀକାର କରିବା, ସେତେବେଳେ କ'ଣ ଉପାଧି ସହିତ, ଉପାଧି ରହିତ ନୁହେଁ। କିନ୍ତୁ ଯେତେବେଳେ ଆମେ କହୁଛୁ ଅହಂ ବ୍ରହ୍ମାସ୍ମି, ସେ ହେଉଛି ଉପାଧି ରହିତ ସ୍ଥିତି। ତେଣୁ ନଚିକେତାଙ୍କର ପ୍ରଶ୍ନ ଯେ ଏଇ ଯେଉଁ ଆତ୍ମାର ଅସ୍ତିତ୍ୱ ଏମିତି ବି କେତେବେଳେ ସମ୍ଭବ ହେଇପାରିବ କି ଯେ ଉପାଧି ରହିତ ଆମେ ନିଜକୁ ଅନୁଭବ କରିପାରିବା? ଜୀବତ୍ୱର ଯେତେବେଳେ ବି ଅନୁଭବ ହେବ, କ'ଣ ହେବ? ଉପାଧି ସହିତ ଅନୁଭବ ହେବ, ନୁହେଁ? କିନ୍ତୁ ଯେତେବେଳେ ବ୍ରହ୍ମତ୍ୱର ଅନୁଭୂତି ମାନେ କ'ଣ? ଉପାଧି ରହିତ। ମନ ବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ, ଏସବୁ କୁହାହେଇଛି। ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଅହଙ୍କାର ନୁହେଁ, ଏସବୁ ମୁଁ ନୁହେଁ। ମୁଁ କିଏ? ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ମୁଁ ହେଉଛି ସେଇ ଚୈତନ୍ୟ ସତ୍ତା, ଶୁଦ୍ଧ ଚୈତନ୍ୟ। ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଚିତ୍ତ ନୁହେଁ, ମୁଁ ଅହଙ୍କାର ନୁହେଁ, ଏସବୁ ମୋର ପରିଚୟ ନୁହେଁ। ତେଣୁ ଏଠି ନଚିକେତାଙ୍କର ପ୍ରଶ୍ନ ଜୀବତ୍ୱ ବିଷୟରେ ନୁହେଁ, କ'ଣ? ବ୍ରହ୍ମତ୍ୱ ବିଷୟରେ, ଯେ ଏମିତି ଏଇ ବଞ୍ଚିଥିବା ଅବସ୍ଥାରେ ଆମେ ଏମିତି କେବେ ଅନୁଭବ କରିବା? କାହିଁକି ଆମେ ସ୍ୱର୍ଗ ଗଲେ, ନର୍କ ଗଲେ ସେ ତ ଅନୁଭବ ନାହିଁ। ସେ ଅନୁଭବ ହେଇପାରୁଛି? ଆମେ ନ ମଲେ ସ୍ୱର୍ଗ ଦେଖିପାରୁନି। ଏଇ ବଞ୍ଚିଥିବା ଅବସ୍ଥାରେ ଏମିତି କେବେ ସମ୍ଭବ ହେଇପାରିବ କି ଯେ ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ କେବଳ ଏକ ଅଦ୍ୱିତୀୟ ତତ୍ତ୍ୱ, ଅହಂ ବ୍ରହ୍ମାସ୍ମି, ଏଇଭଳି ଅନୁଭବ କେବେ ହେଇପାରିବ କି? ଏଇଟା ସତ୍ୟ କି? ଏ ବିଷୟରେ ନଚିକେତାଙ୍କର ପ୍ରଶ୍ନ। ବୁଝିଲା? ପ୍ରଶ୍ନ କ୍ଲିଅର ନହେଲେ ଆଗକୁ ଉତ୍ତର କିଛି କ୍ଲିଅର ହେବ ନାହିଁ। ଉତ୍ତର ପ୍ରଶ୍ନଟା ବୁଝିଲା କି ନାହିଁ? ଜୀବତ୍ୱ ବିଷୟରେ ନଚିକେତାଙ୍କର ପ୍ରଶ୍ନ ନୁହେଁ ଯେ ଜୀବତ୍ୱକୁ ନିଷେଧ କରି ମୁଁ ଜୀବ ନୁହେଁ, ମୁଁ ବ୍ରହ୍ମ। ଜୀବତ୍ୱର ଯେତେବେଳେ ନିଷେଧ ହେବ ମାନେ କ'ଣ? ଉପାଧି ରହିତ। ତାକୁ କହିଲେ ଶରୀର ଇନ୍ଦ୍ରିୟ ମନ ବୁଦ୍ଧି ବ୍ୟତିରିକ୍ତ ଦେହାନ୍ତର ସମ୍ବନ୍ଧୀ ଆତ୍ମା, ଦେହଠାରୁ ଅଲଗା। ଆତ୍ମାର ଅସ୍ତିତ୍ୱ ସମ୍ଭବ କି? ଯେତେବେଳେ ବି ଆମେ ଜୀବର କଥା କହିବା, ସେତେବେଳେ ଉପାଧି ସହିତ, ଉପାଧି ରହିତ ନୁହେଁ। ଯେତେବେଳେ ବି ବର୍ତ୍ତମାନ ଆମେ ଅନୁଭବ କରୁଛୁ, ମୁଁ ଜୀବ ସ୍ତରରେ କ'ଣ ଅନୁଭବ କରୁଛି? ମୁଁ ଦେହ ସହିତ, ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ବାଲା, ନାଇଁ କି? କିନ୍ତୁ ଯେତେବେଳେ ବ୍ରହ୍ମ ମାନେ ମୁଁ ଏସବୁଠୁ ଅଲଗା, ନାଇଁ? ତେଣୁ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତ। ଇନ୍ଦ୍ରିୟମାନଙ୍କୁ ସେ ପ୍ରକାଶିତ କରୁଛି, କିନ୍ତୁ ସେ ଇନ୍ଦ୍ରିୟ ବାଲା ନୁହେଁ। ନଚିକେତାଙ୍କର ପ୍ରଶ୍ନ ଯେ ଉପାଧି ରହିତ ଶୁଦ୍ଧ ଅହಂ, ଶୁଦ୍ଧ ଚୈତନ୍ୟ, ମୁଁ ଶୁଦ୍ଧ ଆତ୍ମା, ଏଭଳି କିଛି ଅଛି କି ଯେଉଁଟା ଆମେ ଅନୁଭବ କରିପାରିବା? ଏଇଟା ସମ୍ଭବ କି? କିନ୍ତୁ ଅଜ୍ଞାନ ଇଏରେ ଜୀବ ଭାବ ଥିଲା ପର୍ଯ୍ୟନ୍ତ ଆମକୁ କ'ଣ ଲାଗୁଛି? ଯେତେବେଳେ ବି ଆମେ ରହିବା, ଉପାଧି ସହିତ ହିଁ ଅନୁଭବ କରିବା। ଉପାଧିକୁ ବାଦ ଦେଇକରି ଆମକୁ ଅସ୍ତିତ୍ୱ ନାହିଁ ବୋଧେ। ନଚିକେତାଙ୍କର ଏଇଟା ପ୍ରଶ୍ନ। ଏତଦ୍ ବିଦ୍ୟାମ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି। ଏବଂ କହୁଛନ୍ତି, କେମିତି ଜାଣିବି? ନା ତ୍ୱୟା ଅହମ୍ ଅନୁଶିଷ୍ଟ, ମୁଁ ଆପଣଙ୍କ ପାଖରେ, ଆପଣଙ୍କ ଅନୁଶାସନରେ ରହିଲି, ଆପଣଙ୍କ ଶିଷ୍ୟତ୍ୱ ଗ୍ରହଣ କଲି, ଆପଣ ଶିଖେଇବେ, ଆପଣ ମୋତେ ଜ୍ଞାନ ଦେବେ, ତାହେଲେ ମୁଁ ଜାଣିବି। ଏଇଟା ହେଉଛି ନଚିକେତାଙ୍କର ପ୍ରଶ୍ନ ହେଲା। ଏତିକି ପ୍ରଶ୍ନ ସହିତ ଆମେ ଟିକେ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଟିକେ ଦେଖିବା ଏବଂ ଦେଇକି ବିଷୟକୁ ଆଗକୁ ବଢ଼େଇବା। ଯଦିଓ ନଚିକେତା ଏ ପ୍ରଶ୍ନ ପଚାରିଲେ, ଯମରାଜା ଡାଇରେକ୍ଟ ଉତ୍ତର ଦେଇନାହାନ୍ତି। ବ୍ରହ୍ମବିଦ୍ୟା ପଚାରିଲେ ଏବଂ ଯମରାଜା ଆରମ୍ଭ ଶୁରୁ କରିଦେଲେ, ନାଇଁ, ସେମିତି କରିନାହାନ୍ତି। ଚିନ୍ମୟାନନ୍ଦ ମହାରାଜ ଗଲେ ତପୋବନ ମହାରାଜଙ୍କ ପାଖକୁ ଯେ ମୁଁ ଆଜ୍ଞା ବେଦାନ୍ତ ପଢ଼ିବି। ବୋଲେ, ଆସ ବାବା, ଜଲ୍ଦି ପଢ଼େଇବି। ତପୋବନ ମହାରାଜ ସେଭଳିଆ କଲେ ନାହିଁ। କାହିଁକି? ସିଏ ଦେଖୁଛନ୍ତି ଯେ ଇଏ କେତେ ଯୋଗ୍ୟ ନା ନାହିଁ, ଅଧିକାରୀ କି ନୁହେଁ, ପରୀକ୍ଷା କରିବେ। ପରୀକ୍ଷା ଆମକୁ ଦେବା ପାଇଁ ପଡ଼ିବ। ଯଦି ଚିନ୍ମୟାନନ୍ଦ ମହାରାଜ ସେତେବେଳେ କହିଥାନ୍ତେ, ଓହ, ଇଏ ଏତେ ଗୁରୁ, କେତେ ଗଣ୍ଡା ଗଣ୍ଡା ଗୁରୁ ମିଳିବେ, ଇଏ ନ ପଢ଼େଇଲେ କ'ଣ ହେଲା, ଆଉ କାହା ପାଖକୁ ଚାଲିଯିବି, ଏବେ ମୋତେ କହୁଛନ୍ତି ଆହୁରି 10 ଦିନ ଯାଉ ଚାଲି ଚାଲି, 10 ଦିନ ପୁଣି ଚାଲି ଚାଲି ଆସ, ଏତିକି ଗୋଟେ ଲେଖା, ତାଙ୍କର ବିଶ୍ୱାସ ନାହିଁ ମୋ ଉପରେ। ଶିବାନନ୍ଦ ମହାରାଜଙ୍କ ମୁଁ ନାଁ ନେଇ କହୁଛି ଆଉ ମୁଁ ମିଛ ଯେମିତି କହୁଛି। ମୁଁ ବ୍ରହ୍ମ ବିଦ୍ୟା ପଢ଼ିବା ପାଇଁ ଆସୁଛି ଆଉ ମୁଁ ଯେମିତି ମିଛ କହିବି, ସେ କଥା ସିଏ ବୁଝୁନାହାନ୍ତି। ମୋତେ କହୁଛନ୍ତି, ଯାଅ ଲେଖା ନେଇକି ଆସିବ, ମୋର ଦରକାର ନାହିଁ ପଢ଼ିବା। ଏମିତି ଆସିଥାନ୍ତା କି ନାହିଁ? କିନ୍ତୁ ସିଏ ସେଇଟା ତାଙ୍କ ମନରେ ବି ଟିକେ ଆସିଥିବ, नहीं? ଯେତେବେଳେ ଶିବାନନ୍ଦ ମହାରାଜ କହିଲେ, "अरे चिन्मय, तुम वेदांत पढ़ के चले आए?" तो "कहाँ गुरुजी, वेदांत?" बोले, उन्होंने ऐसे कहा। बोले, अच्छा, ठीक है।" बोले, "अच्छा, आपको ही मालूम था? तो आपको भी पहले से मालूम था ये ऐसे होगा?" बोले, "ଦେଖ, ତୁମର ତୁମେ କଷ୍ଟ ପାଇବ କି ଦୁଃଖ ପାଇବ କି ତୁମର ଅସୁବିଧା ହେବ, ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କର ସମ୍ପର୍କ କାହା ସହିତ? ଏ ଗୁରୁ ଶିଷ୍ୟ ଇଏ ସମ୍ପର୍କ ବ୍ରହ୍ମବିଦ୍ୟା ସହିତ। ସେ ତ ପରୀକ୍ଷା ନେବେ ହିଁ ନେବେ।" ଏବଂ ଇଏ ଯେତେବେଳେ ନେଇକି ଲେଖାଟା ଗଲେ, ସେ ଦେଖିଲେ ବି ନାହିଁ। ଇଏ ଶିବାନନ୍ଦ, "ठीक है, ठीक है, ରଖ ରଖ।" ଏତେ କଷ୍ଟ କରି ମୋତେ ପଠେଇଲେ ଲେଖା ଆଣିବା ପାଇଁ, ନେଇକି ଆସିଲି, ସେ ଦେଖିଲେ ବି ନାହିଁ। ମାନେ ସିଏ ବୁଝିଗଲେ, ତୁମେ ପହଞ୍ଚିଗଲ ମାନେ ପରୀକ୍ଷାରେ ପାସ୍ ହେଇଗଲ, ନାଇଁ? ଆମକୁ ସମସ୍ତଙ୍କୁ ପରୀକ୍ଷା ଦେବା ପାଇଁ ପଡ଼େ। ଆଉ ଯଦି ଆମେ ପରୀକ୍ଷାରେ ଫେଲ୍ ହେଇଯିବା, ତାହେଲେ ଆମେ ଅଧିକାରୀ ନୁହଁ। ତ ଏଠି ନଚିକେତା ଯେତେବେଳେ ପ୍ରଶ୍ନ ପଚାରିଲେ, ଯମରାଜା କହୁନାହାନ୍ତି, "ଓ ବସ ବସ ବସ, ଯାହା ହଉ, ବହୁତ ଦିନ ପରେ ତୁମ ଭଳିଆ ଗୋଟେ ଶିଷ୍ୟ ମୁଁ ପାଇଲି, ଆଉ ମୁଁ ଖୋଜୁଥିଲି, ଆଉ ଜଲ୍ଦି ଜଲ୍ଦି ବ୍ରହ୍ମ ବିଦ୍ୟା ଦେଉଛି।" ସେଇ ପରୀକ୍ଷା କଲେ। ତ ଏଇ ଅଧିକାରୀ ବାସ୍ତବରେ କିଏ? ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଏଇ ଯେଉଁ କାହିଁକି ଯମରାଜା ଡାଇରେକ୍ଟ ଇଏ ଉତ୍ତର ଦେଲେ ନାହିଁ, କାହିଁକି ନା। ଏ ବ୍ରହ୍ମ ବିଦ୍ୟାର ଜଣେ ଅଧିକାରୀ ନ ହେଇ ଯଦି ବ୍ରହ୍ମ ବିଦ୍ୟା ତାକୁ ଦିଆଯିବ, ତାହେଲେ ସେ ଲାଭ ପାଇପାରିବ ନାହିଁ, ଯେଉଁଟା ଆମେ ଦେଖୁଛୁ, ନୁହେଁ କି? ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ, କେହି କେହି ଜଣେ ମୋତେ ତତ୍ତ୍ୱ ରୂପରେ ଜାଣିପାରେ। କିଏ ଜାଣିପାରେ? ଯିଏ ସେଭଳି ଅଧିକାରୀ ହେଇଥିବ। ତେଣୁ ଅଧିକାରିତ୍ୱ ହାସଲ କରିବା ବହୁତ ଆବଶ୍ୟକ, ନହେଲେ ଇଏ ଲାଭ ଆମକୁ ବିଲକୁଲ ମିଳିପାରିବନି। ଆମେ ବହୁତ ସମୟରେ ଅନୁଭବ କରୁଛୁ, କାହିଁ ସ୍ୱାମୀଜୀ, ଆମର ତ କିଛି ଅନୁଭବ ହେଉନାହିଁ, ମୁଁ ବ୍ରହ୍ମ, କିଛି ତ କାହିଁ ଆମର ଅନୁଭବ ହେଉନାହିଁ। ହେବ କେମିତି? ଅଧିକାରୀ ହେଇନାହୁଁ। ଯିଏ ଅଧିକାରୀ ହେବ, ନିଶ୍ଚିତ ଭାବରେ ଅନୁଭବ ହେବ, ନୁହେଁ? ତେଣୁ ଆମେ ଯଦି ଅନୁଭବ ହେଇପାରୁନାହିଁ, ତାହେଲେ ଆମେ ଅଧିକାରିତ୍ୱ ବଢ଼ାଇବା ପାଇଁ ଚେଷ୍ଟା କରିବା। ବିବେକ, ବୈରାଗ୍ୟ, ସମାଧି, ଷଟ୍ ସମ୍ପତ୍ତି, ମୁମୁକ୍ଷୁତ୍ୱ, ୟାକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ନା ଭଗବାନଙ୍କୁ ଦୋଷ ଦେବା, ନା ଗୁରୁଙ୍କୁ ଦୋଷ ଦେବା, ନା ଶାସ୍ତ୍ରକୁ ଦୋଷ ଦେବା। କାହାକୁ ଦୋଷ ଦେଲେ କାହାରି କିଛି କ୍ଷତି ହେବ ନାହିଁ। ଭଗବାନଙ୍କୁ ଯଦି ଦୋଷ ଦେବା, ତାଙ୍କର କିଛି ବିଗିଡ଼ିଯିବନି। ଗୁରୁଙ୍କୁ ଦୋଷ ଦେଲେ ସେ ତାଙ୍କର ଇଏରେ ଅଛନ୍ତି, ତାଙ୍କର କିଛି ବିଗିଡ଼ିବନି। କ୍ଷତି ହେବ କାହାର? ମୋର। ତେଣୁ ବୁଦ୍ଧିମାନୀ କିଏ? ଯିଏ କଥା ଜାଣେ ଭଲ ଭାବରେ, ଯଦି ବର୍ତ୍ତମାନ ମୁଁ ଉପକୃତ ହେଇପାରୁନାହିଁ, ଯଦି ମୋତେ ଅନୁଭବ ହେଇପାରୁନାହିଁ, ତାହେଲେ ମୋର ଅଧିକାରିତ୍ୱରେ ଅଭାବ ଅଛି। ମୁଁ ମୋର ଅଧିକାରିତ୍ୱକୁ ବଢ଼େଇବି। ମୁଁ ଜାଣିବି, ମୁଁ ଚିହ୍ନିବା ପାଇଁ ଚେଷ୍ଟା କରିବି, ଖୋଜିବି କ'ଣ ମୋର ଅଭାବ ରହିଯାଇଛି, କାହିଁକି ମୁଁ ଅଧିକାରୀ ହେଇପାରୁନାହିଁ, କେଉଁ କେଉଁଠିରେ ଆମର ଲେକିଂ ରହିଯାଇଛି, କେଉଁ ଦିଗ ପ୍ରତି ମୋତେ ସଚେତନ ହେବା ପାଇଁ ପଡ଼ିବ, ଯତ୍ନବାନ ହେବା ପାଇଁ ପଡ଼ିବ। ତେଣୁ ଗୀତାରେ ବାରମ୍ବାର କହୁଛନ୍ତି ଯେ ଲଭନ୍ତେ ବ୍ରହ୍ମ ନିର୍ବାଣମ ଋଷୟ କ୍ଷୀଣ କଲ୍ମଷାଃ ଛିନ୍ନ ଦ୍ୱୈଧା ଯତାତ୍ମାନଃ ସର୍ବଭୂତ ହିତେ ରତା। ଋଷୟ ବ୍ରହ୍ମ ନିର୍ବାଣମ ଲଭନ୍ତେ, ଋଷିମାନେ ବ୍ରହ୍ମ ନିର୍ବାଣକୁ ପ୍ରାପ୍ତ ହେବେ। ଆଉ ଋଷି ନାହିଁ, ଆମେ ହେଲେ ଚାଷୀ। ଆମେ ଋଷି ନ ହେଇକି ଚାଷୀ ହେବା, ଆଉ ବ୍ରହ୍ମ ବିଦ୍ୟା ହାସଲ ହେବ? ଚାଷୀ ହେଲେ ଆମେ ଚାଷ ହାସଲ ହେବ, କିନ୍ତୁ ବ୍ରହ୍ମ ବିଦ୍ୟା ହାସଲ ହେବା ପାଇଁ ହେଲେ ଋଷି ଆମକୁ ହେବା ପାଇଁ ପଡ଼ିବ। ନାଇଁ, ଋଷି ମାନେ କିଏ? ଋଷୟ ମନ୍ତ୍ରଦ୍ରଷ୍ଟାରଃ, ଯେଉଁମାନେ ସୂକ୍ଷ୍ମ ଦ୍ରଷ୍ଟା, ଯେଉଁମାନଙ୍କୁ ସୂକ୍ଷ୍ମ ଦୃଷ୍ଟି ଅଛି, ସୂକ୍ଷ୍ମ ବୁଦ୍ଧି, ସେମାନେ ଯାଇକି ଏ ସୂକ୍ଷ୍ମ ତତ୍ତ୍ୱକୁ ଦେଖିପାରିବେ, ଅନୁଭବ କରିପାରିବେ। ନ୍ୟୁଟନ ଜଣେ ଋଷି। ସେ ବିଜ୍ଞାନର ସୂକ୍ଷ୍ମ ରହସ୍ୟକୁ ଦେଖିପାରିବେ। ଗଛରୁ ତଳକୁ ଫଳଟା ପଡ଼ିଲା, ଆମକୁ ଫଳ ଦିଶିଲା, କିନ୍ତୁ ନ୍ୟୁଟନ କ'ଣ ଦେଖିଲେ? ସେ ଫଳଟା କାହିଁକି ପଡ଼ିଲା, କେଉଁ ଶକ୍ତି ତାକୁ ଟାଣି ଆଣିଲା, ସେଇ ସୂକ୍ଷ୍ମ ଶକ୍ତିକୁ ସେ ଦେଖିପାରିଲେ। କାହିଁକି? ନ୍ୟୁଟନ ଜଣେ ଋଷି। ଏ ଯେଉଁ ସ୍ୟାଟେଲାଇଟ୍ ବିଜ୍ଞାନ, ଅନ୍ତରୀକ୍ଷ ଇଏରେ ଯେ ସେମାନେ ଆଗରୁ ହିସାବ କରିଦେଉଛନ୍ତି, ଏ ରକେଟଟା ଆମେ ଛାଡ଼ିବୁ, ସେ ଏତିକି ସ୍ପିଡ଼ରେ ଯିବ, ଏତିକି ଦିନ ଲାଗିବ, ଏତିକି ତା ଭିତରେ ଇଏ ଦରକାର, ଶକ୍ତି ଦରକାର, ସେ ସବୁ ସେମାନେ ଦେଖିପାରି ତାପରେ ସେ ଅନୁସାରେ ଫିଟିଂ କରୁଛନ୍ତି, ନୁହେଁ କି? କେତେ ସୂକ୍ଷ୍ମ ଦୃଷ୍ଟି! ଆମେ ଆଶ୍ଚର୍ଯ୍ୟ ହେଉଛୁ, ଏତେ ଦିନ ଯିବ ରକେଟଟା, ସେଠି ଯାଇକି ଲ୍ୟାଣ୍ଡ କରିବ, ତାମାନେ ତା ପାଖରେ ପାୱାର ବ୍ୟାକଅପ୍ କେତେ ଦରକାର, କେତେ ସେମାନେ ହିସାବ କରିକି ତାକୁ ଇଏ କରୁଛନ୍ତି। ତ ସେଇଭଳି ସୂକ୍ଷ୍ମ ଦୃଷ୍ଟି ସଙ୍ଗେ ବିଜ୍ଞାନର ସୂକ୍ଷ୍ମ ଦୃଷ୍ଟି ନଥିଲେ ହେବ, ନୁହେଁ? ସେଇଭଳି କହୁଛନ୍ତି, ଏଇଥିପାଇଁ କ'ଣ ଦରକାର? ଋଷି ହେବା ଦରକାର। ଋଷି ହେଇକି ଆମେ କ'ଣ? କ୍ଷୀଣ କଲ୍ମଷାହା, ଆମ ଭିତରେ ଯାହା ଆସୁରୀ ସମ୍ପତ୍ତି ଅଛି, ଆମ ଭିତରେ ଯାହା ଦୁର୍ଗୁଣ ଅଛି, ତାକୁ ଆମେ କମ୍ କରିବା, ତାହେଲେ ଆମେ ଅଧିକାରୀ ହେଇପାରିବା। ଗୀତାରେ ସେଇଭଳି ଅଧିକାରୀ କଥା ଆଲୋଚନା କରାଗଲା। ତେଣୁ ଏଠି ଭଗବାନ ଶଙ୍କରାଚାର୍ଯ୍ୟ ସେ ତାକୁ ଭାଷ୍ୟ ସଙ୍ଗତି କରୁଛନ୍ତି। ଯମରାଜା କାହିଁକି ଡାଇରେକ୍ଟ ଉତ୍ତର ଦେଲେ ନାହିଁ? ସେ କାହିଁକି ପରୀକ୍ଷା କଲେ? ଏଇଆ ଅଧିକାରିତ୍ୱର ପରୀକ୍ଷା କଲେ। ମୁଁ ଟିକେ ପଢ଼ି ଦେଉଛି ଭାଷ୍ୟ, ତାପରେ ଆମେ। ୟତଃ। ପୂର୍ବସ୍ମାତ୍ କର୍ମଗୋଚରାତ୍ ସାଧ୍ୟ ସାଧନ ଲକ୍ଷଣାତ୍ ଅନିତ୍ୟାତ୍ ବିରକ୍ତସ୍ୟ ଆତ୍ମଜ୍ଞାନେ ଅଧିକାର ଇତି। ଆତ୍ମଜ୍ଞାନେ ଅଧିକାର, ଆତ୍ମଜ୍ଞାନରେ ଅଧିକାର କାହାର ଅଛି? ବିରକ୍ତସ୍ୟ, ଯିଏ ବିରକ୍ତ ପୁରୁଷ, ଯାହା ଭିତରେ ବୈରାଗ୍ୟ ଅଛି, ସେ ବୈରାଗୀ ବିରକ୍ତ ପୁରୁଷ ହିଁ ଆତ୍ମବିଦ୍ୟାରେ ଅଧିକାରୀ। ମାନେ ଯଦି ଆମ ଭିତରେ ବୈରାଗ୍ୟ ନାହିଁ, ତାହେଲେ ଆମେ ଆତ୍ମଜ୍ଞାନର ଅଧିକାରୀ ହେଇପାରିବା ନାହିଁ। ଓହୋ, ବୈରାଗ୍ୟ ଆମର ସେଥିପାଇଁ ନାହିଁ, ଆଉ ଆମର ରାଗ ଅଛି। ରାଗ, ବିଗତ ରାଗ ଦ୍ୱେଷ, ବିଗତ ରାଗ ବୈରାଗ। ସେଥିପାଇଁ ଖାଲି ମାନେ ଘଣ୍ଟେ କ୍ଲାସ୍ ସରିଲା ବେଳକୁ ଖାଲି କେମିତି ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ତାହେଲେ ରାଗଟା କେଉଁଠି ଅଛି? ଘର ସଂସାରରେ। ନାଇଁ, ଘର ସଂସାର ଖାଲି ସିଆଡ଼େ ପଳେଇବା। କିନ୍ତୁ ଯାହାର ବୈରାଗ୍ୟ ଥିବ, ସେ କୁଆଡ଼କୁ ଯିବ? ଭଗବାନଙ୍କ ଆଡ଼କୁ ଯିବା ପାଇଁ ଚାହିଁବ, ନୁହେଁ? ନିବୃତ୍ତ ହେବ। ଆମେ ପ୍ରବୃତ୍ତ ହେଉଛୁ ବେଶୀ। ପ୍ରବୃତ୍ତି କେଉଁଥିରେ? ଯେଉଁଥିରେ ରାଗ ନାଇଁ, ଯେଉଁଥିରେ ରାଗ ସେଥିରେ ପ୍ରବୃତ୍ତି। ଏଠୁ ଆମର ବି ବୈରାଗ୍ୟ ହେଇଯାଏ। କେଉଁଥିରୁ ବୈରାଗ୍ୟ? ଆମର ଏଇ ଆଧ୍ୟାତ୍ମିକରୁ ବୈରାଗ୍ୟ, ଭଗବାନଙ୍କ ଇଏରୁ ବୈରାଗ୍ୟ, ଭକ୍ତି ଇଏରେ ଆମର ବୈରାଗ୍ୟ। ଆମର ବୈରାଗ୍ୟ ବହୁତ ଅଛି, କିନ୍ତୁ ଯେଉଁଠୁ ବୈରାଗ୍ୟ ହେବା କଥା ସେଠୁ ନୁହେଁ। ତ ବିରକ୍ତସ୍ୟ ଆତ୍ମଜ୍ଞାନେ ଅଧିକାର ଇତି ତଦ୍ ନିନ୍ଦାର୍ଥಂ ପୁତ୍ରାଦି ଉପନ୍ୟାସେନ ପ୍ରଲୋଭନಂ କ୍ରିୟତେ। କେତେ ସୁନ୍ଦର ଦେଖନ୍ତୁ ଭାଷ୍ୟ ଇଏ, ଯେ ତାର ନିନ୍ଦା କରିବା ପାଇଁ। କ'ଣ ନିନ୍ଦା? ଯେ ଆମେ ଯେଉଁ ରାଗ ଆମେ ସବୁ କରି ରଖିଛୁ, ରାଗ ଦ୍ୱେଷ ଗ୍ରସିତ ହେଉଛୁ, ଆସକ୍ତ ହେଉଛୁ ସଂସାରରେ, ଏଇ ଆସକ୍ତିର ନିନ୍ଦା କରିବା ପାଇଁ ଏଠି ପୁତ୍ରାଦି ଉପନ୍ୟାସେନ ପ୍ରଲୋଭନಂ କ୍ରିୟତେ। ଯମରାଜା ପୁତ୍ର, ଧନ, ସମ୍ପତ୍ତି ଏସବୁର ଲୋଭ ଦେଖେଇଲେ। କାହାକୁ? ନଚିକେତା। ଯେ ଏସବୁର ନିନ୍ଦା କରିବା ପାଇଁ। ଆମେ ସେ ପର୍ଯ୍ୟନ୍ତ ବ୍ରହ୍ମବିଦ୍ୟା ହାସଲ କରିପାରିବା ନାହିଁ, ଯେଉଁ ପର୍ଯ୍ୟନ୍ତ ଏସବୁରୁ ଆମର ବୈରାଗ୍ୟ ନ ହେଇଛି, ଏ ଆସକ୍ତିରୁ ଆମେ ମୁକ୍ତ ନ ହେଇଛୁ। ଆଉ ସ୍ୱାମୀଜୀ, ତାହେଲେ ତ ଆମେ ଘର ସଂସାରୀ ଲୋକ, ଆମେ ପାରିବାନି। ନା, ଆସକ୍ତିର ସମ୍ପର୍କ କାହା ସହିତ? ଘର ସଂସାର ସହିତ ନାହିଁ। କହୁଛନ୍ତି ପୁତ୍ର ଦାର ଗୃହାଦିଷୁ, ପୁତ୍ର ଦାର ଗୃହାଦିଷୁ କହୁଛନ୍ତି ଅନାସକ୍ତ ବୈରାଗ୍ୟ, ତାହେଲେ ଜଣେ ଅଧିକାରୀ ହେଇପାରିବ। ଏଇ ତାର ନିନ୍ଦା ପାଇଁ। କାହାର ନିନ୍ଦା କରାହେଇଛି? ଆସକ୍ତିର ନିନ୍ଦା। ଯଦି ଆମେ ଆସକ୍ତ ହେଇକି ରହିଛୁ, ରାଗ ଦ୍ୱେଷ ଗ୍ରସିତ ହେଇକି ରହିଛୁ, ବୈରାଗ୍ୟ ଆମର ନାହିଁ, ତାହେଲେ ଆମେ ଏ ବ୍ରହ୍ମ ବିଦ୍ୟା ପାଇଁ ଅଧିକାରୀ ହେଇପାରିବା ନାହିଁ। ତେଣୁ ଦେଖନ୍ତୁ, ମେନ୍ ଯେଉଁ ସାଧନ ଚତୁଷ୍ଟୟ, ସେ ଭିତରେ ମେନ୍ ହେଉଛି କ'ଣ? ବୈରାଗ୍ୟ ମେନ୍। ଆଚ୍ଛା, ଧରି ନିଆଯାଉ ଆପଣ କହୁଛନ୍ତି ମୋର ବିବେକ ହେଇଯାଇଛି। ହେଲା, ବିବେକ ହେଇଗଲା। ବିବେକର ଫଳ କ'ଣ? ବୈରାଗ୍ୟ। ଆପଣ ଜାଣିଲେ ଯେ ସିଗାରେଟଟା ଖରାପ, smoking is injurious to health, ଏ ଜାଣିଲେ, ବିବେକ ହେଲା ଯେ ଏଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ, କିନ୍ତୁ ଛାଡ଼ି ପାରିଲେ ନାହିଁ। ତାହେଲେ ବିବେକ ହେଇଛି ବୋଲି ବାସ୍ତବରେ କୁହାଯିବ? ବିବେକ ହେଲା ବୋଲି ତାର ପ୍ରମାଣ କ'ଣ? ବୈରାଗ୍ୟ। ଆପଣ ତାକୁ ତ୍ୟାଗ କରିବେ। ଯଦି ଆମେ ତ୍ୟାଗ କରିପାରୁନାହୁଁ, ତାହେଲେ ଆମର ବିବେକ ହେଇଛି ବୋଲି କୁହାଯିବ ନାହିଁ, ନୁହେଁ? ସେଇଥିପାଇଁ ଏଠି ପୁତ୍ରାଦି ଉପନ୍ୟାସେନ ପ୍ରଲୋଭନಂ କ୍ରିୟତେ। ଏସବୁକୁ ତାଙ୍କୁ ଯାଚିକିରି, ତାଙ୍କୁ ଅଫର କରିକିରି ପ୍ରଲୋଭନ ଦେଖେଇଲେ ଯେ ୟାଙ୍କର ଆସକ୍ତି କେତେ ଅଛି। ଆଉ କେହି ଲୋକ ହେଇଥିଲେ କ'ଣ କହିଥାନ୍ତେ? ହଉ ଆଜ୍ଞା, ଆପଣ ତ କହୁଛନ୍ତି ଯେତେବେଳେ, ଆଉ ଛାଡ଼ନ୍ତୁ ତାହେଲେ ସେଇଟା ଇଏ ଆଉ ବ୍ରହ୍ମବିଦ୍ୟା ଏଗୁଡ଼ା ସବୁ ଦେଇଦିଅନ୍ତୁ। ଆଉ ନଚିକେତା କହିଲେ, ନା ନା, କହିଲେ ମୋର ଏଗୁଡ଼ା କିଛି ଦରକାର ନାହିଁ, ମୋର କେବଳ ବ୍ରହ୍ମବିଦ୍ୟା ହିଁ ଦରକାର। ସେଇଭଳି ଆମର ଯେତେବେଳେ ବିବେକ ବୈରାଗ୍ୟ ଏକଦମ ପକ୍କା ହେବ, ଆମର ଏସବୁ କିଛି ଦରକାର ନାହିଁ। ବୈରାଗ୍ୟ ଏବଂ ବୈରାଗ୍ୟର ବହୁତ ବ୍ୟାଖ୍ୟା ଆମର ହେଇଛି। ଭଜଗୋବିନ୍ଦରେ କ'ଣ କୁହାହେଇଛି? କସ୍ୟ ସୁଖମ ନ କରୋତି ବିରାଗ। ବୈରାଗ୍ୟ ଯାହା ଜୀବନରେ ଅଛି, ତା ଜୀବନରେ କେଉଁ ସୁଖ ଅଭାବ ଅଛି? ଭର୍ତ୍ତୃହରି କହୁଛନ୍ତି, ବୈରାଗ୍ୟମେବ ଅଭୟମ। ଆମେ ନିର୍ଭୟ ହେଇପାରିବା ସମ୍ପୂର୍ଣ୍ଣ ଭାବରେ କେତେବେଳେ? ଯେତେବେଳେ ଆମ ଜୀବନରେ ବୈରାଗ୍ୟ ଆସିବ। ଯେତେ ଆମେ ରାଗ ଦ୍ୱେଷ ଗ୍ରସିତ ହେବା, ଯେତେ ଆସକ୍ତି ଆମର ଆସିବ, ସେତେ ଭୟ, ସେତେ ପରାଧୀନ। ଯେତେ ଆମ ଜୀବନରେ ବୈରାଗ୍ୟ ଆସିବ, ସେତେ ଆମେ ନିର୍ଭୟ ହେଇପାରିବା। ତାହେଲେ ବୈରାଗ୍ୟ ବାସ୍ତବରେ କ'ଣ? ସେଠି କ'ଣ କୁହାଗଲା? ସୁର ମନ୍ଦିର ତରୁ ମୂଳ ନିବାସ, ଶଯ୍ୟା ଭୂତଲମ ଅଜିନମ ବାସ, ସର୍ବବରି ପରିଗ୍ରହ ଭୋଗ ତ୍ୟାଗ, କସ୍ୟ ସୁଖମ ନ କରୋତି ବିରାଗ। ଆମେ ଖାଲି ଲାଷ୍ଟ ଇଏଟା ଜାଣିଛୁ, କସ୍ୟ ସୁଖମ ନ କରୋତି ବିରାଗ। ସୁର ମନ୍ଦିର ତରୁ ମୂଳ ନିବାସ। କେତେବେଳେ ସୁର ମନ୍ଦିର, ଦେବତା ସ୍ୱର୍ଗ ଭୋଗ ମିଳିବ କେତେବେଳେ? କେତେବେଳେ ତରୁ ମୂଳ ନିବାସ, କେତେବେଳେ ଗଛ ତଳେ ରହିବା ପାଇଁ ପଡ଼ିବ, କିନ୍ତୁ ତାର କିଛି ଫରକ ପଡ଼େ ନାହିଁ। ନା ସ୍ୱର୍ଗ ଭୋଗ ମିଳିଲେ ସିଏ ବହୁତ ଖୁସିରେ ଉଛୁଳି ପଡ଼େ, ନା ଗଛ ମୂଳେ ଶୋଇଲେ ସେ ଦୁଃଖୀ ହେଇଯାଏ। ଏମିତି ବି ହେଇପାରିବ? ସ୍ୱର୍ଗ ସୁଖ ମିଳିଲେ ବି ତାକୁ କିଛି ତାର ଇଏ ନାହିଁ ଯେ ଏଇଟା ସବୁବେଳେ ରହିଥାଉ, କି ଗଛ ମୂଳେ ଯଦି ରହିବା ପାଇଁ ପଡ଼ିଲା ତାର ଏ ଆଗ୍ରହ ନାହିଁ ଯେ ଏମିତି କାହିଁକି ମୋତେ ମିଳିଲା, ମୋତେ ଟିକେ ଆଉ ଟିକେ ଭଲ ମିଳିଥାନ୍ତା। କାହିଁକି ସେ ସୁଖ ପାଇଁ ଏ ବାହ୍ୟ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଉପରେ ନିର୍ଭର କରୁନାହିଁ। ଯିଏ ସୁଖ ପାଇଁ ଏସବୁ ଉପରେ ନିର୍ଭର କରୁଛି, ସେ ଅନୁକୂଳ ହେଲେ ସୁଖୀ ହେବ, ପ୍ରତିକୂଳ ହେଲେ ଦୁଃଖୀ ହେବ। ତାହେଲେ ବୈରାଗ୍ୟ ମାନେ କ'ଣ? ଯିଏ ନିଜ ସୁଖ ପାଇଁ ଏ ବାହ୍ୟ ବସ୍ତୁ, ବ୍ୟକ୍ତି ଏସବୁ ଉପରେ ନିର୍ଭର କରୁନାହିଁ। ସେ ଭଲ ଭାବରେ ଜାଣିଛି ସୁଖ ମୋ ଭିତରେ ଅଛି। ସେ ଭିତର ସୁଖକୁ ଯିଏ ଟିକେ ଟିକେ ଆସ୍ୱାଦନ କଲାଣି, ତାହେଲେ ତାକୁ କୁହାଯିବ ଯେ ହଁ, ବିବେକ ଅଛି। ଆମେ ତ ଆତ୍ମା ଅନାତ୍ମା ବିବେକ କହୁଛୁ, ଚେତନ ଜଡ଼ ବିବେକ କହୁଛୁ, ସତ୍ ଅସତ୍ ବିବେକ କହୁଛୁ, କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ କହୁଛୁ, କିନ୍ତୁ ମୁଖ୍ୟ ବିବେକ ହେଉଛି କ'ଣ? ସୁଖ ଦୁଃଖର ବିବେକ। ଏ ସୁଖ ବାସ୍ତବରେ କିଏ? ସୁଖ ସ୍ୱରୂପ କିଏ? ସୁଖ କେଉଁଠି ଅଛି? ମୁଁ କେଉଁଠି ଖୋଜିବି, କେଉଁଠି ଖୋଜିବି? ଏଇଟା ଯାହାର ବିବେକ ଭଲ ଭାବରେ ହେଇଗଲା ଏବଂ ସେଇ ଅନୁସାରେ ଠିକ୍ ଠିକଣାରେ ସେ ଖୋଜିବା ଆରମ୍ଭ କରିଦେଲା, ତାକୁ କୁହାହେଉଛି ବୈରାଗ୍ୟ। ତ ଏଇ ବୈରାଗ୍ୟ ଇଏରେ ତାକୁ ଆମେ ଆମ ଜୀବନରେ ଯଦି ଦେଖିବା, ତାହେଲେ ତିନିଟା ଷ୍ଟେଜ୍ ତାର ହେଲା। ଏ ସୂକ୍ଷ୍ମ ଜିନିଷ ଟିକେ ଭଲ ଭାବରେ ବୁଝନ୍ତୁ। ପ୍ରଥମ ଇଏ ହେଉଛି ଜଣେ ଭୋଗୀ, ସାମାନ୍ୟ ଲୋକ, ସେ ହେଉଛି ଭୋଗୀ। ଏଇଠୁ ଆମର ଯାତ୍ରା ଆରମ୍ଭ ହେବ। ଆମେ ସମସ୍ତେ ଜଣେ ଭୋଗୀ। ଭୋଗୀ ମାନେ ସୁଖ କେଉଁଠି ଅଛି? ଭୋଗରେ ହିଁ ସୁଖ ଅଛି। ମୁଁ ଭୋଗ କଲେ ସୁଖ ପାଇବି, 100%। ଏଇଟା ଯାହାର ଦୃଢ଼ ନିଶ୍ଚୟ, ସୁଖ ଭୋଗରୁ ମିଳୁଛି, ମାନେ ବାହାରୁ, ଧନରୁ, ଭୋଗରୁ, ପଦ ପ୍ରତିଷ୍ଠାରୁ ମୋତେ ଏସବୁ ମିଳିଲେ ମୁଁ ସୁଖୀ ହେଲା। ଇଏ ଯେଉଁ ସ୍ଥିତି ହେଉଛି କ'ଣ? ଭୋଗୀର ସ୍ଥିତି। ତାଠୁ ଉଚ୍ଚତର ସ୍ଥିତି ହେଲା ତ୍ୟାଗୀ। ଭୋଗୀଠୁ ଉଚ୍ଚତର ସ୍ଥିତି ହେଲା ତ୍ୟାଗୀ। ତ୍ୟାଗୀ ମାନେ ସିଏ ଅନୁଭବ କଲାଣି ଯେ ଭୋଗ ଯଦି ଆମେ ବହୁତ କରିବା, ଭୋଗରୁ ରୋଗ ନୁହେଁ। ବହୁତ ଯଦି ଆମେ ଭୋଗ କରିବା, ତାହେଲେ ଧୀରେ ଧୀରେ କ'ଣ ହେବ? ସିଏ ଆମକୁ ଦୁଃଖ ଦେବା ଆରମ୍ଭ କରିବ। ଇଏ ହିଁ ସଂସ୍ପର୍ଶଜା ଭୋଗାଃ ଦୁଃଖ ୟୋନୟ ଏବ ତେ। ଦୁଃଖର ଜନନୀ, ଦୁଃଖକୁ ଉତ୍ପନ୍ନ କରିଦିଏ। ଧୀରେ ଧୀରେ ତାହାର ଏଇଟା ଅନୁଭବ ହେଲାଣି। ସିଏ ଏବେ ଟିକେ ଟିକେ ତ୍ୟାଗ କରିବା ଆରମ୍ଭ କରିବ। ନାଇଁ, କ'ଣ କହିବ? ନା ନା, ଏଠୁ ଯଦି ବେଶୀ ଖାଇବା, ଡାଇବେଟିସ୍, ସୁଗର ବଢ଼ିଯିବ, ଖାଇବାନି, ଟିକେ ତ୍ୟାଗ କରିବା। 15 ଦିନରେ ଥରେ ଟିକେ ଉପବାସ କରିବା। ଯେଉଁମାନେ ଉପବାସ ନ କରିବା ଲୋକ ବି କରିବା ଆରମ୍ଭ କରୁଛନ୍ତି। କାହିଁକି? ଏବେ ବୁଝିଲେଣି, ଅନୁଭବ ହେଲାଣି। ନାଇଁ, ଏଇଟା ସେଇ ଯୁବା ବୟସରେ ଅନୁଭବ ହୁଏ ନାହିଁ। 40 ପରେ କଣ୍ଟା ଯେଆଡ଼କୁ ସିଆଡ଼କୁ ଟିକେ ପାରେ, ଟିକେ ଟିକେ ଧୀରେ ଧୀରେ ଅନୁଭବ ହେବା ପାଇଁ ଆରମ୍ଭ ହୁଏ। ସେଇଠୁ ସିଏ ହେଇଯାଏ କ'ଣ? ତ୍ୟାଗୀ। ତ୍ୟାଗୀ ମାନେ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭୋଗ ଇଏ ହେଇନାହିଁ, କିନ୍ତୁ ସିଏ ଦେଖିଲାଣି, ସିଏ ଟିକେ ବିବେକ କଲାଣି ଯେ ଏଇଠୁ ମୁଁ ଏଇଟାକୁ ଛାଡ଼ିବି, ନହେଲେ ମୋତେ ବେଶୀ କଷ୍ଟ ହେବ। କିନ୍ତୁ ଭୋଗ ବୁଦ୍ଧି ବି ଅଛି, ତ୍ୟାଗ ବୁଦ୍ଧି ବି ଅଛି। ଏଇଟା ମଝି ଅବସ୍ଥା ନାଇଁ, ପୁରା ଭୋଗୀ ନୁହେଁ କି ପୁରା ତ୍ୟାଗୀ ନୁହେଁ, ହେଲା, ପୁରା ବୈରାଗୀ ନୁହେଁ। ତ୍ୟାଗ ଅଛି କିନ୍ତୁ ଭୋଗ ବି ଅଛି। ତେଣୁ ସିଏ ତ୍ୟାଗ କରେ, ଛାଡ଼ିଦିଏ, କିନ୍ତୁ ତା ପ୍ରତି ରସ ବୁଦ୍ଧି ଅଛି ନାଇଁ। ରସୋ ବର୍ଜ୍ୟଂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ତା ପୂର୍ବର ଶ୍ଲୋକ ଅଧାଟା, ରସୋ ବର୍ଜ୍ୟଂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ପ୍ରଥମ ଲାଇନଟା। ଏଇଟା ତ ମୁଁ ଦ୍ୱିତୀୟ ଲାଇନଟା କହିଲି, ରସୋ ବର୍ଜ୍ୟଂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ପ୍ରଥମ ଲାଇନଟା, ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜ୍ୟଂ ରସୋପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ। ନିରାହାର ମାନେ ତ୍ୟାଗୀ, ସେ ତ୍ୟାଗ କରିଦେଲା ତ ବିଷୟ କ'ଣ ହେଲା? ବିନିବର୍ତ୍ତନ୍ତେ, ବିଷୟ ଆସିପାରିଲା ନାହିଁ। ନାଇଁ, ତେଣୁ କିନ୍ତୁ ରସବୁଦ୍ଧି ଏବେ ବି ଅଛି ନାଇଁ। ଆଉ ସେ ରସବୁଦ୍ଧିଟା କେତେବେଳେ ଯିବ? ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ସେ ପରମା ଦୃଷ୍ଟି, ପରମାତ୍ମାଙ୍କ ଦୃଷ୍ଟି, ସେ ଆତ୍ମଜ୍ଞାନ ହେଲେ ଏ ରସବୁଦ୍ଧି ବି ଚାଲିବ। ତେଣୁ ଏବେ ତ ମୁଁ ଘର ଛାଡ଼ିକି ପଳେଇ ଆସିଲି, ମୁଁ ତ୍ୟାଗ କଲି, କିନ୍ତୁ ତା ଅର୍ଥ ଏଇଆ ନୁହେଁ ମୁଁ ଘର ଛାଡ଼ିଦେଲି ମାନେ ମୋର ଆସକ୍ତି ସବୁ ଚାଲିବ। ନାଇଁ, ଆସକ୍ତି ଏବେ ବି ରହିଥାଇପାରେ। ତେଣୁ ଆମେ ଏଇଆ ବି ଅନୁଭବ କରୁ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭୋଗୀ ନୁହନ୍ତି, ସେମାନେ ତାଙ୍କୁ ତ୍ୟାଗୀ କ୍ୟାଟେଗୋରୀରେ ଆମେ ରଖିବା। ଏବଂ ଏଇଆ ଭାବିବାନି ଆମେ ଯେତେ ସବୁ ତ୍ୟାଗ କରିଛନ୍ତି, ଘର ଛାଡ଼ିଛନ୍ତି, ଯେତେ ସବୁ ଆଶ୍ରମ ଯାଉଛନ୍ତି, ସବୁ ପରମ ବୈରାଗୀ ବୋଲି। ଏଇଟା କେବେ ବି ଭୁଲରେ ରହିବେ ନାହିଁ। ନୁହେଁ, ନାଇଁ ନା, ଆଶ୍ରମ ଯାଉଛି ଲୋକଟା, ଆଉ କେମିତି ତାକୁ ମୁଁ ଡାଉଟ୍ କରିବି, ଆଉ ମୁଁ ତାକୁ ବିଶ୍ୱାସ କରିକି ଇଏ କରିଦେଲି। ଆଉ ଏମିତି କେବେ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ। ନାଇଁ, ଚେହେରା ଦେଖିକିରି, ତାଙ୍କର ଇଏ ଦେଖିକିରି ଇଏ କରିବେ ନାହିଁ। ଭିତରେ କ'ଣ ଥିବ କହିହେବ ନା। ଇଏ କ୍ୟାଟେଗୋରୀ ହେଉଛି ତ୍ୟାଗୀ। ସେମାନେ ତ୍ୟାଗ କରୁଛନ୍ତି, କିନ୍ତୁ ସେଠି ଯେ ଆସକ୍ତି ନାହିଁ, ରସବୁଦ୍ଧି ନାହିଁ ଆମେ କହିପାରିବା। ତା ମାନେ କିଛି ଭୋଗ ବି ପ୍ରବୃତ୍ତି ଅଛି, କିଛି ତ୍ୟାଗର ପ୍ରବୃତ୍ତି ଆସିଲା ନାଇଁ। ତାପରେ ଯେତେବେଳେ ଜଣକାର ସାଧନା ଦ୍ୱାରା, କର୍ମଯୋଗର ଅଭ୍ୟାସ କରି, ଉପାସନା କରି, ଆତ୍ମଜ୍ଞାନ ଦ୍ୱାରା ତାର ବିବେକ ପକ୍କା ହୁଏ, ତା ଭିତରେ ଆଉ ରସବୁଦ୍ଧି ବି ରୁହେ ନାହିଁ, ନୁହେଁ, ତାହେଲେ ତାକୁ କୁହାହେଉଛି କ'ଣ? ବିରକ୍ତ। ଏବେ ଖାଲି ସେ ତ୍ୟାଗ କରୁନାହିଁ, ସେ ତାର ସେଥିରେ ଆସକ୍ତି ବି ଆଉ ନାହିଁ, ବିଗତ ରାଗ ଦ୍ୱେଷ। ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ କେତେବେଳେ ହେବ? ଯେତେବେଳେ ଜଣେ କର୍ମଯୋଗର ଅଭ୍ୟାସ କରିବ, ଉପାସନା କରିବ, ବହୁତ ଉପାସନା କରିବ, ବହୁତ ବିବେକକୁ ଜାଗ୍ରତ କରିବ, ତାହେଲେ ଧୀରେ ଧୀରେ ସମ୍ଭବ ହେଇପାରିବ। ନହେଲେ ଏ ସମ୍ଭବ ନୁହେଁ। ନାଇଁ, ଇଏ ବହୁତ ସାଧନା ଦ୍ୱାରା ଇଏ ସମ୍ଭବ ହେଇପାରିବ। ୟାକୁ ଆମେ ବିଚାର କରି ଦେଖିବା ଯେ ଏଇ ତିନିଟା ଭିତରୁ ମୁଁ କେଉଁ କ୍ୟାଟେଗୋରୀରେ ଆସୁଛି। ମୁଁ ଭୋଗୀରେ ଅଛି ନା ତ୍ୟାଗୀ ନା ବୈରାଗୀ? ଆମେ ଯଦି ବୈରାଗୀ ତ ପ୍ରଶ୍ନ ଉଠୁନାହିଁ, ଆମେ ସେଇ ସବୁ ସେଇ ତ୍ୟାଗୀ କ୍ୟାଟେଗୋରୀରେ ଆସିବା। ତ୍ୟାଗୀ କ୍ୟାଟେଗୋରୀକୁ ଯିବା ବି ବହୁତ ମାନେ ଏତେ ସହଜ ଜିନିଷ ନୁହେଁ, ନା ନାଇଁ? ଯେ ଆମକୁ ଏଇଆ ଅନୁଭବ ହେବା ଯେ ନା, ଭୋଗରୁ ଆଉ ରୋଗ ହିଁ ସୃଷ୍ଟି ହେବ, ଭୋଗୀ ହେଲେ ଆମେ ଦୁଃଖ ହିଁ ପାଇବା, ଦୁଃଖକୁ ଜନ୍ମ ଦେଇକି ଯିବ, ନୁହେଁ। ତେଣୁ ମୋତେ କିଛି ତ୍ୟାଗ ବି କରିବା ପାଇଁ ପଡ଼ିବ, କେବଳ ଭୋଗ ନୁହେଁ। ତେଣୁ ଉପନିଷଦରେ କ'ଣ କୁହାଗଲା? ଆମେ ଭୋଗ କରିବା, କିନ୍ତୁ କେମିତି ଭୋଗ କରିବା? କେମିତି ଭୋଗ କରିବା? ଉପନିଷଦରେ କ'ଣ କୁହାଗଲା? ତେନ ତ୍ୟକ୍ତେନ ଭୁଞ୍ଜିଥାଃ। ନାଇଁ, ଭୋଗ କରନ୍ତୁ ମନା ନାହିଁ, କିନ୍ତୁ କେଉଁ ଭଳି ଭୋଗ କରିବା? ତ୍ୟାଗ ପୂର୍ବକ ଭୋଗ। ତ୍ୟାଗ ପୂର୍ବକ ଭୋଗ କେମିତି କରିବେ? ଆପଣ ଦେଖିଲେ ଯେ ମୁଁ ଏତିକି ଖାଇଦେଲିଣି, ଆକଣ୍ଠ ଭୋଜନ କରିଦେଇଛି, ଆଉ ଗୋଟେ ବି ରସଗୋଲା ଯିବ ନାହିଁ, ତେଣୁ ମୁଁ ଏବେ କ'ଣ କରିଦେବା ଦରକାର? ତ୍ୟାଗ। ନାହିଁ, ହଁ ହଁ ଦେୟମ୍, ନା ନା ଦେୟମ୍, ବ୍ୟାଘ୍ର ପଞ୍ଜୀକୃତାନାମ ନ ଦେୟମ୍। ଆମେ ହଁ ହଁ କହୁଥିଲେ ବି ସେ ଦେବେ, ନା ନା କହିଲେ ବି ଦେବେ। କେତେବେଳେ ଦେବେ ନାହିଁ? ବ୍ୟାଘ୍ର ପଞ୍ଜୀକୃତ, ଯେତେବେଳେ ବାଘ ପଞ୍ଜା ଇଏ କଲା ଭଳିଆ, ଏ ନା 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 ନା, ଜମା ଏକଦମ ହାତଟା ଇଏ କରିଦେବେ, ଦେବେ ନାହିଁ। ତଥାପି କିଛି କିଛି ଲୋକ ତା ଉପରେ ବି ହାତ ଉପରେ ଢାଳି ଦିଅନ୍ତି। ତେଣୁ ଆମର ଜଣେ ସାର୍ ଖାଇବା ପାଇଁ ଯାଇଥିଲେ ଭୋଜି, ସେ ମନା କରୁଛନ୍ତି ହାତ ଇଏ କରିକିରି, ତା ଉପରେ ମାଂସ ଢାଳିଦେଲେ ଗରମ ଗରମ ଏକଦମ ଇଏ। ରାଗିଗଲେ, କହିଲେ, ତୋର କେତେ ମାଂସ ଅଛି ଆଜି ଦେ। ଖାଇଲେ କହିଲା, ସରିଗଲା, ଏଇ ଦିଅ ମାଂସ ଦିଅ। ଆଣିଲେ, ତାଙ୍କ ଘରେ ସରିଗଲା। ସିଏ ସେଦିନ ଆଜି ପୁରା ଜିଦ୍ରେ ଇଏ କଲେ ଯେ ଏମାନଙ୍କୁ କେତେ ଇଏ ଦେଖାଉଛନ୍ତି, ମୁଁ ଖାଇବି, ମାନେ ଆଉ ତାର ହିସାବ ନାହିଁ, ମୁଁ ଖାଇ ଚାଲିବି ତ। ଶେଷରେ ସେମାନେ ଲୁଚିଲେ, ସରିଗଲା। ଇଏ କହୁଛନ୍ତି, ଆଣ ମାଂସ ଆଣ। ତେଣୁ ବହୁତ ସମୟରେ ଆମର ହାଁ ହାଁ ବି ନା ନା ବି କ'ଣ ଯେମିତି ଦିଅ ବୋଲି। କିନ୍ତୁ ବହୁତ ସମୟରେ ଏଇଆ ହୁଏ ଯେ ଆମେ ତ୍ୟାଗ ପୂର୍ବକ ଭୋଗ କରିବା ଦରକାର। ଯଦି ତ୍ୟାଗ ନାହିଁ, ତାହେଲେ ଭୋଗର ଆନନ୍ଦ ଆମେ ପାଇପାରିବାନି, ନୁହେଁ? ତେଣୁ ଏଇ ଯେଉଁ ତ୍ୟାଗ ପୂର୍ବକ ଯେଉଁମାନେ ଭୋଗ କରନ୍ତି, ୟାଙ୍କୁ କେଉଁ କାଟେଗୋରୀରେ କୁହାଯାଏ? ଇଏ ହେଉଛନ୍ତି ତ୍ୟାଗୀ, ନୁହେଁ? ତେଣୁ ସେମାନେ ବିବେକ ପୂର୍ବକ ବହୁତ ସଚେତନ ହେଇକରି ଭୋଗ କରନ୍ତି, କିନ୍ତୁ ଭୋଗ ବୁଦ୍ଧି ଏବେ ବି ଅଛି, ସମ୍ପୂର୍ଣ୍ଣ ଭାବରେ ଆସକ୍ତି ଯାଇନାହିଁ। ଆମେ ଏଇଆ ଭାବିବାନି ଯେ ଏକାଥରେ ଭୋଗୀରୁ ଆମେ ବୈରାଗୀ ହେଇଯିବା, ଇଏ ସମ୍ଭବ ନୁହେଁ। ମଝି ଷ୍ଟେପ୍ଟା ତ୍ୟାଗୀ, ଇଏକୁ ଆମକୁ ଆସିବାକୁ ପଡ଼ିବ। ଏବଂ ଯଦି ତ୍ୟାଗୀ ବି ଆମେ ହେଇପାରିଲେ, ତାହେଲେ ବି ଗୋଟେ ବହୁତ ବଡ଼ ଉଚ୍ଚ ସ୍ଥିତି ବୋଲି ଧରାଯିବ, ନୁହେଁ? ମୁଁ ଏବେ ଭୋଗ ତ କରୁଛି, କିନ୍ତୁ ଉଶୃଙ୍ଖଳ ଭୋଗ କରୁନାହିଁ। ତାକୁ ଯଦି ଆମେ ଆଉ ଗୋଟେ ଇଏରେ ତାକୁ ପରିଚୟ ଦିଆହେଇଛି ଯେ ପାମର, ବିଷୟୀ, ସାଧକ, ସିଦ୍ଧ, ଏମିତି ବି ଗୋଟେ କ୍ୟାଟେଗୋରୀ କରାଯାଏ। ପାମର କାହାକୁ କୁହାଇବା? ଯିଏ ମନ ଇଚ୍ଛା କେବଳ ଭୋଗ କରୁଛି, ସେ ଭୋଗୀ। ପାମର ହେଉଛି କ'ଣ? ଭୋଗୀ। ଆଉ ବିଷୟୀ କିଏ? ବିଷୟୀ ହେଲା ତ୍ୟାଗୀ। ଏବେ ସିଏ ବିଷୟୀ ବି ଭୋଗ କରୁଛି, କିନ୍ତୁ କେମିତି ଭୋଗ କରୁଛି? ବିବେକ ପୂର୍ବକ, ବୁଝି ବିଚାରି, ନୁହେଁ କି? ଯେ ଏଇଟା ଏତିକି ଭୋଗ କଲେ ଚଳିବ, ତାଠୁ ଅଧିକା ହେଲେ ଦୁଃଖ ମିଳିବ, ତେଣୁ ସେଥିରୁ ନିବୃତ୍ତ ହେଉଛି। ତେଣୁ ୟାକୁ ବିଷୟୀକୁ କ'ଣ କୁହାଗଲା? ତ୍ୟାଗୀ। କିନ୍ତୁ ବିଷୟୀ ଯେତେବେଳେ ସାଧକ ହେଇଗଲା, ସିଏ ହେଲା ବୈରାଗୀ, ନୁହେଁ? ସେ ଯଦି ଆମେ ସେ କ୍ୟାଟେଗୋରୀରେ ଦେଖିବା ବି ଯେ କ'ଣ? ପାମର, ବିଷୟୀ, ସାଧକ, ସିଦ୍ଧ, ନୁହେଁ? ପାମର ହେଲା ଭୋଗୀ, ବିଷୟୀ ହେଲା ତ୍ୟାଗୀ, ଆଉ ସାଧକ ହେଲା ବୈରାଗୀ। ବୈରାଗ୍ୟ ବହୁତ ଆବଶ୍ୟକ। ବୈରାଗ୍ୟ ଯଦି ଆମର ନାହିଁ, ତାହେଲେ କହୁଛନ୍ତି ଏ ଆତ୍ମଜ୍ଞାନର କୌଣସି ଅନୁଭବ ହେଇପାରିବ ନାହିଁ। କାହିଁକି? ଆମର ତ ଆସକ୍ତି ହେଇ ରହିଛି ସଂସାରରେ, ବିଷୟରେ ଆସକ୍ତି ହେଇଛି। ତେଣୁ ଆମେ ଇନ୍ଦ୍ରିୟା ରାମ ହେବା, ଆତ୍ମା ରାମ କେମିତି ହେବା? ଯାହାର ବିଷୟରେ ଆସକ୍ତି ଅଛି, ସେ ମନ ସେଇଠି ରମଣ କରୁଛି, ଆତ୍ମସ୍ୱରୂପରେ ରମଣ ଆମେ କରିପାରିବା? ସମ୍ଭବ ନୁହେଁ। ଏକା ସାଙ୍ଗରେ ଫୁଲଉ ଗାଲ ଆଉ ହସଉ ଠାଉ କାହିଁ? ଏମିତି ଗାଲଟା ବି ଫୁଲେଇବା, ଏଇ ଠା ଠା ବି ହସିବା, ହେଇପାରିବ? ହେଇପାରିବନି। ମୁଁ ଇଆଡ଼େ ବିଷୟ ଭୋଗ ବି ରମଣ କରୁଥିବି, ଏଇଟା ଆତ୍ମରମଣ ବି କରିବି, ଦୁଇଟା ଯାକ ଏକା ସାଙ୍ଗରେ ହେଇପାରିବ? ହେଇପାରିବ ନାହିଁ, ନୁହେଁ? ଯଦି ଆମେ ବିଷୟରେ ରମଣ କରୁଛୁ, ତାହେଲେ ଆତ୍ମରାମ ହେଇପାରିବା ନାହିଁ। ଯଦି ଆତ୍ମାରାମ ହେଇଛୁ, ତାହେଲେ ଇନ୍ଦ୍ରିୟ ରାମ ନୁହଁ, ନୁହେଁ? ତେଣୁ ଏଠି ବହୁତ ଇଏ ଭାବରେ କୁହାଯାଇଛି। ୟାକୁ ମହର୍ଷି ପତଞ୍ଜଳି ଆଉ ଟିକେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ନାଇଁ? ମହର୍ଷି ପତଞ୍ଜଳିଙ୍କୁ ଚିତ୍ତ ବ୍ୟାପାର ବିଶେଷଜ୍ଞ ବୋଲି କୁହାଯାଉଛି। ଯେମିତି ଆମେ ଡାକ୍ତର, ହାର୍ଟ ସ୍ପେଶାଲିଷ୍ଟ, ଇଏ ନ୍ୟୁରୋ ସ୍ପେଶାଲିଷ୍ଟ, ଇଏ ୟୁରୋଲୋଜି, ସେଇଭଳି ଚିତ୍ତ ବ୍ୟାପାର ବିଶେଷଜ୍ଞ ହେଉଛନ୍ତି କିଏ? ମହର୍ଷି ପତଞ୍ଜଳି। ସେ ଚିତ୍ତର ସବୁ ବହୁତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷକୁ ସେ ଅନୁଧ୍ୟାନ କରିକି ତାଙ୍କର ଇଏ କରିଛନ୍ତି। ସିଏ କହୁଛନ୍ତି ଦୁଇ ପ୍ରକାର ବୈରାଗ୍ୟ, ଗୋଟେ ଅପର ବୈରାଗ୍ୟ, ଗୋଟେ ପର ବୈରାଗ୍ୟ। ଅପର ବୈରାଗ୍ୟ, ପର ବୈରାଗ୍ୟ। ଏଠି ଯେଉଁ ବୈରାଗ୍ୟ କଥା କୁହାହେଇଛି, ବିରକ୍ତ, କେଉଁ ବୈରାଗ୍ୟ କଥା କୁହାହେଇଛି? ପର ବୈରାଗ୍ୟ ନାଇଁ, ପର ବୈରାଗ୍ୟ କଥା କୁହାହେଇଛି। ତାହେଲେ ଅପର ବୈରାଗ୍ୟ କ'ଣ? ଅପର ବୈରାଗ୍ୟକୁ ସେ ଚାରି ଭାଗରେ ବିଭକ୍ତ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କାଲି ଏଇଟା ଆଉ ଟିକେ ଭଲ ଭାବରେ ଆମେ ତା ବିଷୟରେ ଆଲୋଚନା କରିବା ଯେ ଏଇ ଯେଉଁ ତିନିଟା କ୍ୟାଟେଗୋରୀ ଆମେ ବିଚାର କଲେ, କ'ଣ? ଭୋଗୀ, ତ୍ୟାଗୀ ଆଉ ବୈରାଗୀ। ତାକୁ ସିଏ ଏଇ ଭୋଗୀ ତ୍ୟାଗୀକୁ ସେ ଅପର ବୈରାଗ୍ୟରେ ରଖିଲେ, ଆଉ ଯିଏ ବୈରାଗ, ବିରକ୍ତ, ତାକୁ ପର ବୈରାଗ୍ୟରେ ରଖିଲେ। କାଲି ଏ ବିଷୟରେ ଟିକେ ଆମେ ଆଲୋଚନା କରିବା ଯେ ପତଞ୍ଜଳିଙ୍କ ଦୃଷ୍ଟିରେ ଏଇ ବୈରାଗ୍ୟର ଇଏ ପରିଭାଷା କ'ଣ। ମୁଁ କାଲି କହିବି। ତ ଏଠି ଭଗବାନ ଶଙ୍କରାଚାର୍ଯ୍ୟ କ'ଣ କହୁଛନ୍ତି ବୈରାଗ୍ୟର ପରିଭାଷା? ୟତଃ ପୂର୍ବସ୍ମାତ୍ କର୍ମଗୋଚରାତ୍ ସାଧ୍ୟ ସାଧନ ଲକ୍ଷଣାତ୍ ଅନିତ୍ୟାତ୍ ବିରକ୍ତ। ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଦୃଷ୍ଟିରେ ବିରକ୍ତ ବା ବୈରାଗ୍ୟର ପରିଭାଷା କ'ଣ ନା ଅନିତ୍ୟାତ୍ ବିରକ୍ତ, ଅନିତ୍ୟ ଠାରୁ ଯିଏ ବିରକ୍ତ ହେଇଯାଇଛି। କ'ଣ ସେ ଅନିତ୍ୟ? କର୍ମ ଗୋଚରାତ୍ ସାଧ୍ୟ ସାଧନ ଲକ୍ଷଣାତ୍ ଅନିତ୍ୟ। କର୍ମ ଗୋଚର, ଯାହା କର୍ମ ଦ୍ୱାରା ହାସଲ ହେଇପାରିବ। ହେଲା, ଯାହା ବି ଆମେ କର୍ମ ଦ୍ୱାରା ହାସଲ କରିବା, ସେ ସବୁ ଅନିତ୍ୟ ନୁହେଁ? କର୍ମ କରି ଯେଉଁଟା ମୁଁ ପ୍ରାପ୍ତ ହେବି, କର୍ମ କରି ଯେଉଁଟାକୁ ମୁଁ ପ୍ରାପ୍ତ କରିବି, ବର୍ତ୍ତମାନ ମୋ ପାଖରେ ପ୍ରାପ୍ତ ନୁହେଁ, ମୋ ପାଖରେ ନାହିଁ। ମୁଁ କର୍ମ କଲେ ପାଇବି। ଯେଉଁଟା ବର୍ତ୍ତମାନ ନାହିଁ, ମୁଁ କର୍ମ କଲେ ପାଇବି, ତାହେଲେ ସେଟା କର୍ମ ଯଦି ନ କରିବି, ରହିବ ନାହିଁ, ପଳେଇ ଯିବ। ହେଲା, ଆମେ ବସି ଖାଇଲେ ନଈ ବାଲି ସରେ। ଆପଣ ବହୁତ ଚେଷ୍ଟା କରି, ବହୁତ ପରିଶ୍ରମ କରି ପଇସା ରୋଜଗାର କରିଛନ୍ତି, ଆଉ ଏବେ ପରିଶ୍ରମ କରୁନାହାନ୍ତି, ତାହେଲେ ସେ ଯାହା ଉପାର୍ଜନ କରିଥିଲେ କେତେ ଦିନ ରହିବ? ବସି ଖାଇଲେ ନଈ ବାଲି ସରେ ବି କହିଦେଉଛି, ମାନେ ରହିବ ନାହିଁ ନା ନାହିଁ? ଯେଉଁଟା କର୍ମ କରିକି ହାସଲ କରିବା, କର୍ମ ନ କଲେ ସେଟା ରହିବ ନାହିଁ, ମିଳିବ ନାହିଁ, ତେଣୁ ଅନିତ୍ୟ। ଆଚ୍ଛା, ସେଇ ସନ୍ଦର୍ଭରେ ଯଦି ବିଚାର କରିବା, ଯଦି ମୁଁ ଧ୍ୟାନ କରି ବ୍ରହ୍ମ ଅନୁଭବ କରିବି, ତାହେଲେ ଧ୍ୟାନ ନ କଲେ ଗଲା। ତେଣୁ ବେଦାନ୍ତରେ ଧ୍ୟାନ ଗୋଟେ କ୍ରିୟା ନୁହେଁ ଯେ ଏମିତି ଗୋଟେ କ'ଣ କ୍ରିୟା କରିଦେବା, ତାହେଲେ ବ୍ରହ୍ମ ଅନୁଭବ ହେଇଯିବ। ତାହେଲେ ଯଦି ସେ କ୍ରିୟାଟାକୁ ଛାଡ଼ିଦେବା, ତାହେଲେ ବ୍ରହ୍ମ ଗାୟବ। ତେଣୁ ଯେ ବ୍ରହ୍ମ ପ୍ରାପ୍ତି କ'ଣ କୁହାହେଇଛି? ଏ ଅପ୍ରାପ୍ତସ୍ୟ ପ୍ରାପ୍ତି ନା ପ୍ରାପ୍ତସ୍ୟ ପ୍ରାପ୍ତି? ପ୍ରାପ୍ତସ୍ୟ ପ୍ରାପ୍ତି। ତାହେଲେ ସାଧନା ଦ୍ୱାରା ହେବ କ'ଣ? କେବଳ ଅଜ୍ଞାନ ଆବରଣକୁ ଆମେ ହଟେଇବା, ଏଇଟା କେବଳ ଇଏ ହେବ। ଅଜ୍ଞାନ ଆବରଣ ହଟିଲେ ଆତ୍ମା ସ୍ୱୟଂ ପ୍ରକାଶିତ ହେବ। ମାନେ ମୁଁ ଚେଷ୍ଟା କରିବା ପୂର୍ବରୁ ବି ଆତ୍ମା ଥିଲା ଏବଂ ପରେ ବି ରହିବ। ଏମିତି ନୁହଁ ଯେ ମୁଁ ସେଇ ଚେଷ୍ଟା କରି ଆତ୍ମାକୁ ଆଣିଲି। ଆମେ କଲେ କ'ଣ? କେବଳ ବୁଦ୍ଧିରେ ଅଜ୍ଞାନକୁ ଆମେ ହଟେଇ ଦେଲେ, ଏତିକି କାମ କଲେ। ଯାହା କର୍ମ ଦ୍ୱାରା ହାସଲ ହେବ, ସେ ସବୁ ଅନିତ୍ୟ। ତେଣୁ ବେଦାନ୍ତରେ ଏକଥା କୁହାଯାଏ। ଯେ ଆମେ ଗୋଟେ ହେଉଛି ଆତ୍ମା, ଏ ଚାରିଟା ନୁହେଁ। ଆପ୍ୟମ, ଉତ୍ପାଦ୍ୟମ, ସଂସ୍କାର୍ଯ୍ୟମ, ବିକାର୍ଯ୍ୟମ। ଏ ଆପ୍ୟମ ନୁହେଁ ଯେ ଆମେ ପ୍ରାପ୍ତ କରିବା କେବେ ଯାଇକିନି। ଏବେ ପ୍ରାପ୍ତ ନୁହେଁ, କେବେ ପ୍ରାପ୍ତ ହେବ ସେମିତି ନୁହେଁ। ଏ ଉତ୍ପାଦନ ହେଇପାରିବ ନାହିଁ, ଏ ଅଲରେଡ଼ି ଅଛି। ଏ ସଂସ୍କାରିତ ହେଇପାରିବ ନାହିଁ। ଯିଏ ହେଉଛି ନିତ୍ୟ ଶୁଦ୍ଧ, ସେ ସଂସ୍କାରିତ କ'ଣ ହେବ? ସଂସ୍କାର, ବିକାର ଏସବୁରେ କିଛି ନୁହେଁ। ତେଣୁ ଏଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, କର୍ମ ଗୋଚରାତ ଅନିତ୍ୟ, ଅନିତ୍ୟାତ ବିରକ୍ତ। ଏଇଟା ଆମେ ଭଲ ଭାବରେ ବୁଝି ନେବା ଯେ କର୍ମ ଦ୍ୱାରା ଯାହା ବି ହାସଲ ହେବ, ସେ ଅନିତ୍ୟ ହେବ। ମାନେ ତାପରେ କହୁଛି, ସାଧ୍ୟ ସାଧନ ଲକ୍ଷଣାତ୍। ସାଧ୍ୟ ଏବଂ ସାଧନ ଲକ୍ଷଣ। ସାଧନା ଦ୍ୱାରା ଯେଉଁ ସାଧ୍ୟକୁ ଆମେ ହାସଲ କରିବା, ସାଧନା ମାନେ ଚେଷ୍ଟା କରି, ମୁଁ ସାଧନା କରି ଯେଉଁ ସାଧ୍ୟ ହାସଲ କରିବି, ସିଏ କ'ଣ ହେବ? ଅନିତ୍ୟ ହେବ। ତେଣୁ ଆତ୍ମା ପ୍ରାପ୍ତି ଯେଉଁ କୁହାହେଉଛି, ସିଏ ଆତ୍ମା ଦ୍ୱାରା ଆମେ ସାଧନା ଦ୍ୱାରା କ'ଣ କରିବା? ଜାଣିବା। ଜାଣିବା କୁହାଯାଇଛି। ଅଜ୍ଞାନ ଦୂର ହେବ, ଆମେ ଜାଣିବା। ଜାଣିବା ହିଁ ପାଇବା। ବୁଝିଲେ? ମାନେ ଯେତେବେଳେ ସବୁ କ୍ରିୟା ଶୂନ୍ୟ ହେଇଯିବ, କ୍ରିୟା ସବୁ ଲୋପ ପାଇଯିବ, ଯେତେବେଳେ ଶରୀରର କ୍ରିୟା ଲୋପ ପାଇଯିବ, ଲୟ ହେଇଯିବ, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ ଲୟ ହେଇଯିବେ, କ୍ରିୟା ସେଠି ନାହିଁ କିଛି ନାହିଁ, କେବଳ ଅଜ୍ଞାନ ଆବରଣ ହଟିଯିବ, ଆତ୍ମା ସ୍ୱୟଂ ପ୍ରକାଶ ପ୍ରକାଶିତ। ମାନେ ଯେଉଁ ପର୍ଯ୍ୟନ୍ତ କିଛି କରୁଛୁ ଆମେ, ସେ ପର୍ଯ୍ୟନ୍ତ ଆତ୍ମପ୍ରାପ୍ତି। ଯେଉଁ ପର୍ଯ୍ୟନ୍ତ ଆମକୁ ଲାଗୁଛି ମୁଁ ଶୋଇବା ପାଇଁ ଚେଷ୍ଟା କରୁଛି, ସେ ପର୍ଯ୍ୟନ୍ତ ନିଦ ହେଇନାହିଁ କୁହାଯିବ। ନିଦ ହେଲା ବୋଲି କେତେବେଳେ କୁହାଯିବ? ଯେତେବେଳେ ଆଉ କିଛି ଚେଷ୍ଟା ସବୁ ବନ୍ଦ ହେଇଯିବ। ନାଇଁ, ତାମାନେ ଯେଉଁ ପର୍ଯ୍ୟନ୍ତ ଆମକୁ ଲାଗୁଛି ମୁଁ ସାଧନା କରୁଛି, ସେ ପର୍ଯ୍ୟନ୍ତ ବ୍ରହ୍ମ ପ୍ରାପ୍ତି ହେଇନାହିଁ। ସେଥିପାଇଁ ସେଟା ନିର୍ବିକଳ୍ପ ସମାଧି କୁହାଗଲା। କରିବା ଚେଷ୍ଟା ଆମେ ସାଧନା କେଉଁ ପର୍ଯ୍ୟନ୍ତ? ସବିକଳ୍ପ ସମାଧି ପର୍ଯ୍ୟନ୍ତ। ନିର୍ବିକଳ୍ପ ସମାଧି ଆପେ ହେବ, ଯେଉଁଠି କ୍ରିୟା ଆଉ କିଛି ନାହିଁ, ଯେଉଁଠି ସାଧ୍ୟ ସାଧନ ଲକ୍ଷଣ କିଛି ନାହିଁ। ଏଭଳି ସ୍ଥିତି କଥା ଏଠି ଆଲୋଚନା କରାଯାଇଛି। ତା ମାନେ କର୍ମର ସାଧନା ରହିଛି, କର୍ମ ଆମକୁ ସାହାଯ୍ୟ କରିବ, କିନ୍ତୁ କ'ଣ କରିବ? ସେ ଗୋଟେ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ନେଇଯିବ। କର୍ମ ଦ୍ୱାରା କର୍ମଯୋଗରେ ରୂପାନ୍ତର କରି ଆମେ ଅନ୍ତଃକରଣ ଶୁଦ୍ଧ କରିପାରିବା। ତାପରେ ସୂକ୍ଷ୍ମ କ୍ରିୟା ଦ୍ୱାରା ଦୃଶ୍ୟାନୁବିଦ୍ଧ ସମାଧି, ଦୃଶ୍ୟାନୁବିଦ୍ଧ ସବିକଳ୍ପ ସମାଧି, ଶବ୍ଦାନୁବିଦ୍ଧ ସବିକଳ୍ପ ସମାଧି, ଏ ସୂକ୍ଷ୍ମ କ୍ରିୟା ଦ୍ୱାରା ଆମେ କ'ଣ କରିପାରିବା? ଗୋଟେ ସୀମା ପର୍ଯ୍ୟନ୍ତ ନିଜକୁ ନେଇଯାଇପାରିବା। ତାପରେ ସେଠି ସବୁ ସାଧନା, ସବୁ କ୍ରିୟା କ'ଣ ହେଇଯିବ? ଡ୍ରପ୍ ହେଇଯିବ। ଆପଣ ଏୟାରପୋର୍ଟକୁ ଛାଡ଼ିବା ପାଇଁ ଯିବେ ଜଣକୁ, କେଉଁ ପର୍ଯ୍ୟନ୍ତ ଯିବେ? ଆପଣ ସେ ଗେଟ୍ ଏଣ୍ଟ୍ରି କଲା ପରେ ଆଉ ଆପଣଙ୍କୁ ଏଲାଉ ନାହିଁ। ନାଇଁ, ଆପଣ ସ୍ପେଶାଲ ପାସ୍ ନେଇକରି ଯିବେ, ତାହେଲେ କେଉଁ ପର୍ଯ୍ୟନ୍ତ ଯିବେ? ଭିତରକୁ ଯିବେ, କିନ୍ତୁ ଯେଉଁଠି ବୋର୍ଡ଼ିଂ ହେଉଛି, ସେ ଫ୍ଲାଇଟ୍କୁ ଇଏକୁ ଯିବେ ସେତିକି ପର୍ଯ୍ୟନ୍ତ। ସେଇଠୁ ଆପଣ ଟାଟା କରିବେ। ଆପଣ କହିବେ ଯେମିତି ବସ୍ରେ ଆପଣ ଯାଇକି ବସେଇକି ଆସୁଛନ୍ତି, ଟ୍ରେନରେ ବସେଇକି ଆସୁଛନ୍ତି, ସେମିତି ନୁହେଁ। ନାଇଁ, କେଉଁ ପର୍ଯ୍ୟନ୍ତ? ଭିଆଇପି ହେଲେ ଆପଣ ଭିତରକୁ ଯାଇପାରିବେ। ଆମ ଗୁରୁଜୀଙ୍କୁ ଧରନ୍ତୁ ଛାଡ଼ିବା ପାଇଁ ଯାଉଛୁ, ଭିଆଇପି ପାସ୍ ଆପଣ ଆଣିଲେ, ଯଦି କେହି ସେମିତି ବିଶେଷ ଚିହ୍ନା ଥିବେ, ତାହେଲେ ଆପଣ ଯାଇକରି କେଉଁଠି ସେ ଯେଉଁଠୁ ଫ୍ଲାଇଟ୍କୁ ପଶନ୍ତି ଯେ ସେ ଇଏ ଭଳିଆ ଗଳି ହେଇଥିବ, ସେଇଠି ଟିକଟ ଦେଖେଇକି ପଶିବେ, ସେଇଠୁ ଆପଣ ଟାଟା କରିବେ। ଯାଇକି ଫ୍ଲାଇଟ୍ ଇଏରେ ଭିତରେ ପଶିକି ବସେଇକି ଆସିପାରିବେ ନାହିଁ। ନୁହେଁ, ମୁଁ ଯଦି ନେତା ଫେତାମାନଙ୍କର ବହୁତ ଇଏରେ ହେଇଥାଇପାରେ। ସେଥିପାଇଁ କୁହାଯାଏ ଯେ ଆପଣ ଯଦି ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ସେଠି ଭିତରକୁ ଗଲାବେଳକୁ ସବୁ ନିଜକୁ ନେଇକି ଯିବା ପାଇଁ, ଯାହା ପାଖରେ ଟିକେଟ୍ ଅଛି। ନାଇଁ, ଯାହା ପାଖରେ ଟିକେଟ୍ ନାହିଁ, ସେ ସବୁ ବାହାରେ ରହିଲେ। ଆମେ ବି ଯେତେବେଳେ ଧରନ୍ତୁ ଗୁରୁଜୀ ଆସିଲେ, ଆମେ ସ୍ୱାମୀଜୀ ଆସିଲେ ଛାଡ଼ିବା ପାଇଁ ଯାଉ। ସେ ସବୁ ଟିକେଟ୍ ଫିକେଟ୍ କରେଇଦେଲୁ। ତାପରେ ସେ ଏଣ୍ଟ୍ରି କଲେ। ଗୁରୁଜୀ, ହରିଓମ, ନମସ୍ତେ, ହମ नहीं समझते। ସିଏ ତାଙ୍କର ଚାଲିଲେ, ଆମେ ଆମର ଚାଲିଲୁ। ଆପଣ କହିବେ, ନାଇଁ ନାଇଁ, ମୁଁ ଯାଇକି ବସେଇକି ଆସିବି। ସେମିତି ହେଇପାରିବ ନାହିଁ। ସେଇଭଳି ଇଏ କର୍ମ, ଏସବୁ ସାଧନା ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଇଏ ପର୍ଯ୍ୟନ୍ତ ନେଇଯାଇପାରିବେ। ତାପରେ ଏମାନଙ୍କର ସବୁ କାମ ସରିଲା, ଡ୍ରପ୍। ତାପରେ ତବେ ଏକଲା ଚଲରେ। ଏଇଟା ହେଉଛି। ତେଣୁ ଏଠି ସେଇ କଥା କୁହାଗଲା ଯେ ଆମେ ଭଲ ଭାବରେ ବୁଝିବା ଯେ ମୁଁ ଧ୍ୟାନ କରିବି ମାନେ କ'ଣ କରିବି ହେଲା, ଏବଂ ଏଇ କରିବା କାମଟା କେଉଁ ପର୍ଯ୍ୟନ୍ତ, ତାକୁ ଭଲ ଭାବରେ ଜାଣିବା ଦରକାର। ଯେଉଁ ପର୍ଯ୍ୟନ୍ତ କ୍ରିୟା ରହିଛି, ଯେଉଁ ପର୍ଯ୍ୟନ୍ତ କିଛି କରୁଛି, ସେ ପର୍ଯ୍ୟନ୍ତ ବ୍ରହ୍ମ ପ୍ରାପ୍ତି ହେଇଛି ବୋଲି କୁହାଯିବ ନାହିଁ। ବା ତାକୁ ଏମିତି ଆମେ ବୁଝିବା ଯେ ଇଏ ଏମିତି ନୁହଁ ଯେ ମୁଁ କେବଳ ଧ୍ୟାନ କଲେ ଅନୁଭବ କରିବି, ଯଦି ଧ୍ୟାନ କରିବିନି ତାହେଲେ ଅନୁଭବ ହେଇପାରିବ ନୁହେଁ। ତା ମାନେ ଏଇଟା ଗୋଟେ ଏକ୍ସରସାଇଜ। କ'ଣ ଏ ଯେଉଁଟା କରୁଛୁ ଆମେ, ଏଇଟା ଗୋଟେ ଏକ୍ସରସାଇଜ। ଏ ଏକ୍ସରସାଇଜ ତାର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଏ ଏକ୍ସରସାଇଜ କଲେ ଆମେ ଗୋଟେ ସ୍ଥିତିକୁ ପହଞ୍ଚିବା ଯେଉଁଠି ଏସବୁ ଡ୍ରପ୍ ହେଇଯିବ ଏବଂ ଆମେ ସ୍ୱରୂପରେ ଯାଇ ଅବସ୍ଥାନ କରିବା, ନୁହେଁ? କିନ୍ତୁ ବେଦାନ୍ତରେ ଯେଉଁ ଧ୍ୟାନ କୁହାହେଉଛି, ଆଖି ବନ୍ଦ କରିକି ଆଗ, ତାପରେ ଆଖି ଖୋଲା କରିକି, ନୁହେଁ? ସମାଧିಂ ସର୍ବଦା କୁର୍ୟାତ୍ ହୃଦୟେ ବା ଅଥବା ବହିଃ। ଆଗେ ଭିତରେ କରିବା, ତାପରେ ବାହାରେ ବି ସମାଧି ହେବ। ଏ ଆଖି ବନ୍ଦ କରି ଖାଲି କରାହେଉଥିଲା, ଆଖି ଖୋଲା କରି କେମିତି କରିବେ? ତେଣୁ ଏଇଟାକୁ ଆମେ ଭଲ ଭାବରେ ବୁଝିବା ଯେ ବେଦାନ୍ତରେ ଯେଉଁ ସାଧନା କୁହାହେଇଛି, କେଉଁ ସାଧନାର ଆବଶ୍ୟକତା କେତେ ପର୍ଯ୍ୟନ୍ତ, କେଉଁ ସାଧନା ମୋତେ କ'ଣ ଦେଇପାରିବ, କ'ଣ ଦେଇପାରିବ ନାହିଁ, ୟାକୁ ଭଲ ଭାବରେ ବୁଝିବା ଦରକାର। ତେଣୁ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଏଇଭଳି ଯିଏ ବିରକ୍ତ ପୁରୁଷ, ସିଏ ହିଁ ଆତ୍ମଜ୍ଞାନରେ ତାର ଅଧିକାର ଅଛି। ଏଇ କଥାକୁ ଆମ ସମସ୍ତଙ୍କୁ ବୁଝେଇ ଦେବା ପାଇଁ ତ ନିନ୍ଦାର୍ଥମ, ସେଇ ଆସକ୍ତିର, ରାଗଦ୍ୱେଷର ନିନ୍ଦା କରିବା ପାଇଁ ପୁତ୍ରାଦି ଉପନ୍ୟାସେନ ପ୍ରଲୋଭନମ କ୍ରିୟତେ। ନଚିକେତାଙ୍କୁ ଏ ପ୍ରଲୋଭନ ଦେଖେଇଲେ ଯମରାଜା। ଯଦି ସେ ପ୍ରଲୋଭନରେ ପଡ଼ିଯାଇଥାନ୍ତେ, ତାହେଲେ ତାଙ୍କର ରାଗ ଦ୍ୱେଷ ବୈରାଗ୍ୟ ହେଇନି ବୋଲି କୁହାଯାଇଥାନ୍ତା। ଆମେ ବି ସେଇଭଳି ଯଦି ପ୍ରଲୋଭନରେ ପଡ଼ିଯାଉଛୁ, ତାହେଲେ ଆମେ ବି ଅଧିକାରୀ ନୁହଁ। ତେଣୁ ଆମକୁ ବି ଆହୁରି ସାଧନା କରିବା ପାଇଁ ପଡ଼ିବ, ଅନ୍ତଃକରଣ ଶୁଦ୍ଧ କରିବା ପାଇଁ ପଡ଼ିବ। ଏଇ କଥା ଏଠି କୁହାହେଇଛି। ତ ଏଇଭଳି ଯେ ସେଥିପାଇଁ ଯମରାଜା ଡାଇରେକ୍ଟ ନଚିକେତାଙ୍କ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଆଗେ କ'ଣ କଲେ? ପରୀକ୍ଷା କଲେ। ପରୀକ୍ଷା କଲେ ଏବଂ ପରୀକ୍ଷା କରି ତାଙ୍କୁ ଯେତେବେଳେ ସେ ଦେଖିଲେ ଯେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଲେ, ତାପରେ ଆତ୍ମଜ୍ଞାନ ଦେଲେ। ମୁଁ ଟିକେ ଏଇ ଭାଷ୍ୟରେ ଟିକେ ପଢ଼ି ଦେଉଛି, ଆସନ୍ତାକାଲି ଆମେ ଟିକେ ଦେଖିବା। ନଚିକେତା ଉବାଚ ତୃତୀୟಂ ବରଂ ନଚିକେତ ବୃଣୀସ୍ୱ ଇତି ଉକ୍ତଃ ସନ୍ ୟେୟଂ ବିଚିକିତ୍ସା ସଂଶୟଃ ପ୍ରେତେ ମୃତେ ମନୁଷ୍ୟେ ଅସ୍ତି ଇତି ଏକେ ଅସ୍ତି ଶରୀର ଇନ୍ଦ୍ରିୟ ମନୋବୁଦ୍ଧି ବ୍ୟତିରିକ୍ତଃ ଦେହାନ୍ତର ସମ୍ବନ୍ଧୀ ଆତ୍ମା ଇତି ଏକେ ନାୟମସ୍ତି ଇତି ଚ ଏକେ ନାୟମ ଏବ ବିଧ ଅସ୍ତି ଇତି ଚ ଏକେ ଅସ୍ମାକଂ ନ ପ୍ରତ୍ୟକ୍ଷେଣ ନାପି ବା ଅନୁମାନେନ ନିର୍ଣ୍ଣୟ ବିଜ୍ଞାନମ୍ ଏତଦ୍ ବିଜ୍ଞାନ ଅଧୀନ ହି ପରଃ ପୁରୁଷାର୍ଥ ଇତ୍ୟତ ଏତଦ୍ ବିଦ୍ୟାಂ ବିଜ୍ଞାନୀୟାମ୍ ଅନୁଶିଷ୍ଟ ଜ୍ଞାପିତସ୍ତ୍ୱୟା ବରାଣାମ ଏଷ ବରସ୍ତୃତୀୟ ଅବଶିଷ୍ଟ। ଏଇଟା କାଲି ଟିକେ ଆମେ ଦେଖିବା। ତ ଏଠି ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ନଚିକେତାଙ୍କର ପ୍ରଶ୍ନ କ'ଣ, ସେ ବିଷୟରେ ଆମେ ଆଲୋଚନା କଲେ। ଜୀବତ୍ୱ ବିଷୟରେ ପ୍ରଶ୍ନ ନାହିଁ। ନଚିକେତାଙ୍କ ପ୍ରଶ୍ନ ଯେ ଏଇ ଉପାଧି ରହିତ ଶୁଦ୍ଧ ଚୈତନ୍ୟର ଅନୁଭୂତି କେବେ ହେଇପାରିବ କି? ଆଚ୍ଛା, ଏବଂ ଯଦି ହେଇପାରିବ ତାହେଲେ କେମିତି ହେବ? ତ ନଚିକେତାକୁ ଯମରାଜା କହିଲେ, ଠିକ୍ ଅଛି, ତୁମେ ତ ଏତେ ବୁଦ୍ଧିମାନ, ଆଉ ତୁମେ କ'ଣ ଜାଣିପାରୁନ? ନାଇଁ, ଏଇଟା ତ ଜ୍ଞାନ ତୁମକୁ ହେଇଯିବ। ତୁମେ ଯେତେବେଳେ ସ୍ୱର୍ଗଲୋକ ବିଷୟରେ ଜାଣିଛ, ତାହେଲେ ଏଇଟା କାହିଁକି ଜାଣିନ? ତ ନଚିକେତା ଏଠି କହୁଛନ୍ତି, ଇଏ ଯେଉଁ ପ୍ରମାଣ, ପ୍ରତ୍ୟକ୍ଷ, ଅନୁମାନ, ଏସବୁ ପ୍ରମାଣ ଦ୍ୱାରା ଇଏ କେବେ ହେଲେ ଜ୍ଞାନ ୟାର ହେଇପାରିବ ନାହିଁ। ଆତ୍ମଜ୍ଞାନ ହେବା ପାଇଁ କ'ଣ ଦରକାର? ଶବ୍ଦ ପ୍ରମାଣ, ଉପଦେଶ। ଆପଣ ଉପଦେଶ ଦେବେ, ତାହେଲେ ଯାଇକି ମୋର ଅଜ୍ଞାନ ଦୂର ହେବ, ମୋ ଜ୍ଞାନ ପ୍ରାପ୍ତ ହେବ। ତେଣୁ ମୁଁ ଭଲ ଭାବରେ ଜାଣିପାରୁଛି ଯେ ପ୍ରତ୍ୟକ୍ଷ, ଅନୁମାନ, ଅନୁମାନ ପ୍ରମାଣ ମାନେ ବୁଦ୍ଧି, ଇଏ ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ ଦ୍ୱାରା ୟାର ଜ୍ଞାନ ହେଇପାରିବ ନାହିଁ। କେବଳ କ'ଣ? ଶବ୍ଦ ପ୍ରମାଣ ବା ଯେତେବେଳେ ଗୁରୁଙ୍କ ମୁଖରୁ ଆମେ ଶ୍ରବଣ କରିବା, ଉପଦେଶ ଦେବେ, ତାହେଲେ କି ଜ୍ଞାନ ହେଇପାରିବ। ତେଣୁ ଯମରାଜା ନଚିକେତାଙ୍କୁ ଏଇଆ ବି କହିବା ପାଇଁ ଚାହିଁଲେ ଯେ ଦେଖ, ତୁମେ ତ ବହୁତ ବୁଦ୍ଧିମାନ, ତୁମ ପାଖରେ ପ୍ରଖର ବୁଦ୍ଧି ଅଛି, ତାହେଲେ ଜାଣିପାରୁନ କାହିଁକି? ମୋତେ କାହିଁକି ପଚାରୁଛ? ତ ନଚିକେତା କହିବା ପାଇଁ ଚାହୁଁଛନ୍ତି ଯେ ଏ ଜ୍ଞାନ ଗୁରୁ ମୁଖରୁ ଉପଦେଶ ନ ଶୁଣିଲା ପର୍ଯ୍ୟନ୍ତ ହେବ ନାହିଁ। ଯଦି ହେଇଥାନ୍ତା, ତାହେଲେ ମୁଁ କାହିଁକି ପଚାରିଥାନ୍ତି? ତେଣୁ ହେବ ନାହିଁ, ମୁଁ ଭଲ ଭାବରେ ଜାଣେ। ତେଣୁ ମୁଁ ଏଇଟା କହୁଛି ଯେ ଆପଣ ମୋତେ ଉପଦେଶ ଦିଅନ୍ତୁ, ଏଇ ଜ୍ଞାନ ମୁଁ ଚାହେଁ। ଏଇଭଳି ଭାବରେ ନଚିକେତାଙ୍କର ଏଠି ତୃତୀୟ ବର ମାଗିଲେ। ଆସନ୍ତାକାଲି ଆମେ ଆଉ ଟିକେ ଦେଖିବା, ମୁଁ ଯେଉଁ କହୁଥିଲି ପତଞ୍ଜଳିଙ୍କର ବୈରାଗ୍ୟ ବିଷୟରେ ସେ କ'ଣ କହିଛନ୍ତି ଏବଂ ଏ ଯେଉଁ ନଚିକେତା ଯେଉଁ ବର ମାଗିଲେ ଏବଂ ଯେଉଁ ପରୀକ୍ଷା କଲେ, କେମିତି ଆଗକୁ ସେ ପ୍ରଲୋଭନ ଦେଖେଇଲେ, କେମିତି କ'ଣ ପରୀକ୍ଷା କଲେ, ଆଗକୁ ସେ ପ୍ରସଙ୍ଗ ଆସିବ। କାଲି ଦେଖିବା।